হ্যালো ডিওর স্টুডেন্টস, ওয়েলকাম টু কেএসএম টুটোরিয়াল। আজি আমি নবম শ্রেণী সাহিত্য ধারা বহির গদ্য শক্তি ও জ্ঞান বিষয়ে আলোচনা করিবা। হ্যালো ডিওর স্টুডেন্টস, ওয়েলকাম টু কেএসএম টুটোরিয়াল। আজি আমি নবম শ্রেণী সাহিত্য ধারা বহির গদ্য শক্তি ও জ্ঞান বিষয়ে আলোচনা করিবা। তো দেখো, শক্তি ও জ্ঞান, তো দেখো এই শক্তি ও জ্ঞান কু লেখিছন্তি ভুবনেশ্বর বেহেরা, প্রাবন্ধিক ভুবনেশ্বর বেহেরা লেখিছন্তি। হেলা কি শক্তি ও জ্ঞান? তো দেখো এই ভুবনেশ্বর বেহেরাঙ্কর লেখক পরিচয় বিষয়ে জানিযিবা। হেলা কি, তো লেখক ভুবনেশ্বর বেহেরা, তো ভুবনেশ্বর বেহেরাঙ্କ ଜନ୍ମ 1917 ମସିହାରେ ଏବଂ ତାଙ୍କର ତିରୋଧାନ ଅର୍ଥାତ୍ ମୃତ୍ୟୁ ହୋଇଥିଲା କେତେ 2001 ମସିହାରେ। ତ ଭୁବନେଶ୍ୱର ବେହେରା ଜଣେ ଗାଳ୍ପିକ ଥିଲେ ଓ ଲଳିତ ନିବନ୍ଧକାର ଭାବରେ ସୁପରିଚିତ। ରାହୁଲକେଲା ଆଞ୍ଚଳିକ ଇଞ୍ଜିନିୟରିଂ କଲେଜ ହେଲା କି NIT ହେଲା କି ଅଧ୍ୟକ୍ଷ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ରୂପେ ତାଙ୍କର କାର୍ଯ୍ୟକାଳ ଅତ୍ୟନ୍ତ ପ୍ରଶଂସନୀୟ। ତ ଦେଖ ଭୁବନେଶ୍ୱର ବେହେରା ଜଣେ କଣ ଥିଲେ ନା ଗାଳ୍ପିକ ଥିଲେ, ତା ସହିତ କଣ ନା ଲଳିତ ନିବନ୍ଧକାର ମଧ୍ୟ ଭାବରେ ସେ ସୁପରିଚିତ। ସେ କିନ୍ତୁ ପ୍ରଥମେ ରାଉରକେଲାର ଆଞ୍ଚଳିକ ଇଞ୍ଜିନିୟରିଂ କଲେଜ ଯୋଉଟା ଆମର NIT ଏବେ ଅଛି ସେ ତାର ଅଧ୍ୟକ୍ଷ ଥିଲେ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସେ କୁଳପତି ରୂପେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। କେନ୍ଦ୍ର ପବ୍ଲିକ ସର୍ଭିସ କମିଶନ ସଭ୍ୟ ରୂପେ କିଛି ବର୍ଷ କାର୍ଯ୍ୟ କରିଥିଲେ। ସେ କେନ୍ଦ୍ର ପବ୍ଲିକ ସର୍ଭିସ କମିଶନ ର ସଭ୍ୟ ରୂପେ କିଛି ବର୍ଷ ସେ କାମ କରିଥିଲେ। ସେ ଲେଖିଛନ୍ତି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ନାମକ ଭ୍ରମଣ ଗ୍ରନ୍ଥ। ସେ ଏଇଟା ତାଙ୍କ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ହେଲା କି ତାର ଗୋଟେ ଭ୍ରମଣ ଗ୍ରନ୍ଥ ସେ ଲେଖିଥିଲେ। ସପ୍ତର୍ଷି ପତ୍ରିକାର ପ୍ରକାଶକ ଓ ସମ୍ପାଦକ ରୂପେ ମଧ୍ୟ ସେ ପରିଚିତ। ସପ୍ତର୍ଷି ଯୋଉ ପତ୍ରିକାଟା ବାହାର କରିଥିଲେ ସେଥିରେ ସେ ପ୍ରକାଶକ ଥିଲେ, ତା ସହିତ ସେ ସମ୍ପାଦକ ରୂପେ ମଧ୍ୟ ପରିଚିତ ଥିଲେ। ଉପନ୍ୟାସ ଶୈଳୀରେ ରଚିତ ଗାଁର ଡାକ ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ ହେଲା କି। ଶୁଣ ପରୀକ୍ଷ ଚାଲି ନ ଜାଣି ସହାବସ୍ଥାନ ଫର ଫର ଉଡ଼େ କାନି କଥା ଓ ଲଥା ଆଦି ତାଙ୍କର ଅନ୍ୟ କେତୋଟି ପ୍ରକାଶିତ ପୁସ୍ତକ। ତ ଦେଖ ସେ ଉପନ୍ୟାସ ଶୈଳୀରେ ସେ କଣ କରିଥିଲେ ନା ଲେଖିଥିଲେ ରଚିତ କରିଥିଲେ ଗାଁର ଡାକ ହେଲା କି, ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ। ଶୁଣ ପରୀକ୍ଷ ଚାଲି ନ ଜାଣି ସହାବସ୍ଥାନ ଫର ଫର ଉଡ଼େ କାନି କଥା ଲଥା ଏମିତି ବହୁତ ପୁସ୍ତକ ସେ କ'ଣ କରିଥିଲେ ପ୍ରକାଶିତ କରିଥିଲେ। ବଳିଷ୍ଠ ବ୍ୟଙ୍ଗ ବିଦ୍ରୁପ ଓ ସାମାଜିକ ଅଙ୍ଗୀକାରବଦ୍ଧତା ତାଙ୍କ ସୃଷ୍ଟିର ବୈଶିଷ୍ଟ୍ୟ। ସେ ଜଣେ କ'ଣ ଥିଲେ ନା ବଳିଷ୍ଠ, ସିଏ ବ୍ୟଙ୍ଗ ବିଦ୍ରୁପ ଥିଲେ ଏବଂ ସାମାଜିକ ଅଙ୍ଗୀକାରବଦ୍ଧତା ତାଙ୍କ ସୃଷ୍ଟିର ଜଣେ ବୈଶିଷ୍ଟ୍ୟ। ତାଙ୍କ ପ୍ରବନ୍ଧ ଗୁଡ଼ିକର ଭାଷା ସ୍ୱଚ୍ଛ ସରଳ ଏବଂ ସୁନ୍ଦର। ସେ ଯେଉଁ ଲେଖାଲେଖି କରୁଥିଲେ ଯେଉଁ ପ୍ରବନ୍ଧ ଗୁଡ଼ାକ, ଭାଷା ଗୁଡ଼ାକ ସ୍ୱଚ୍ଛ, ତା ସହିତ କ'ଣ ସରଳ ଏବଂ ସୁନ୍ଦର ଭାବରେ ଅତି ଲେଖୁଥିଲେ। ଏବଂ ସେ କ'ଣ କହୁଥିଲେ ନା ମୁଁ ମନମୁଗ୍ଧ କରୁଥିଲେ, ତାଙ୍କ ଲେଖନ ଜଣଟା ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ସରଳ ଥିଲା। ଫଳରେ କ'ଣ କରୁଥିଲେ ନା ସେ ଜନମାନସକୁ ସେ କ'ଣ କରୁଥିଲେ ନା କିଣି ଦଉ, ତାଙ୍କର ଯୋଉ ଲେଖାରେ ଜନମାନସ କ'ଣ କରୁଥିଲେ, ଜନମାନସ ଜନସାଧାରଣ ସେମାନେ ମୁଗ୍ଧ ହେଇଯାଉଥିଲେ। ଗଳ୍ପ ଶୈଳୀରେ ରଚିତ ହୋଇଥିବାରୁ ଏହା ସରସ ଏବଂ ଭାବ ଉଦ୍ରେକକାରୀ, ତେଣୁ ସେ ଗଳ୍ପ ଶୈଳୀରେ ସେଗୁଡ଼ାକ ସବୁ ରଚିତ ହୋଇଥିବାରୁ ତାଙ୍କଗୁଡ଼ା କ'ଣ ସରସ ଲାଗେ ଏବଂ ଭାବ ଉଦ୍ରେକକାରୀ। ଜଣେ ଚିନ୍ତାଶୀଳ ସଂସାରବାଦୀ ପ୍ରାବନ୍ଧିକ ରୂପେ ତାଙ୍କର ଖ୍ୟାତି ରହିଛି। ସେ ଜଣେ ଚିନ୍ତାଶୀଳ ଥିଲେ ଏବଂ ସଂସ୍କାରବାଦୀ ଥିଲେ ହେଲା କି, ପ୍ରାବନ୍ଧିକ ରୂପେ ତାଙ୍କର ଖ୍ୟାତି ରହିଛି। ସଂକ୍ଷିପ୍ତ ଶକ୍ତି ଓ ଜ୍ଞାନ ଏଇ ପ୍ରବନ୍ଧଟା ପ୍ରାବନ୍ଧିକ ଚମତ୍କାର ଭାବରେ ଶକ୍ତି ଓ ଜ୍ଞାନର ମୌଳିକ ତତ୍ତ୍ୱ ହେଲା କି ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଉଦାହରଣ ମାଧ୍ୟମରେ ଉଭୟର ସମନ୍ୱୟ ଦ୍ୱାରା କିପରି ରାଷ୍ଟ୍ରର ବିକାଶ ସମ୍ଭବ ସେ ବିଷୟରେ ଆଲୋକପାତ କରିଛନ୍ତି। ତ ଦେଖ ଏଇ ଶକ୍ତି ଆଉ ଜ୍ଞାନ ପ୍ରବନ୍ଧରେ ଯୋଉ ଆମର ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ସେଠି କ'ଣ କହିଛନ୍ତି ନା ଶକ୍ତି ଓ ଜ୍ଞାନର ମୌଳିକ ତତ୍ତ୍ୱ ବିଷୟରେ ସେ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ଉଦାହରଣ ଦେଇକରି ସେ ବୁଝିବାକୁ ଚେଷ୍ଟା କରିଛନ୍ତି ଯେ ସମନ୍ୱୟ ଦ୍ୱାରା କିପରି ରାଷ୍ଟ୍ରର ବିକାଶ ହେଇପାରିବ ହେଲା କି ସେ ବିଷୟରେ ଆଲୋକପାତ ମଧ୍ୟ କରିଛନ୍ତି। ତ ଦେଖ ଏବେ ଆମେ ଯିବା ଟପିକକୁ ଯିବା, ପ୍ରବନ୍ଧରେ କ'ଣ ଅଛି ଦେଖ ଶକ୍ତି ଓ ଜ୍ଞାନ ପ୍ରବନ୍ଧରେ ନା ଦୁର୍ବଳ ଉପରେ ସବଳର ଅତ୍ୟାଚାର କେବଳ ଯେ ପଶୁପକ୍ଷୀ ଜଗତର ନିୟମ ତାହା କଦାପି କୁହାଯାଇ ନପାରେ, ମଣିଷ ମଧ୍ୟ ଏ ନିୟମର ବ୍ୟତିକର୍ମ ନୁହେଁ। ତ ଦେଖ ଦୁର୍ବଳ ଉପରେ ସବଳ ରହିଥିଲେ ମାନେ କ'ଣ, ଯିଏ କ'ଣ
ଯେ ଦୁର୍ବଳ ଥିବ ତା ଉପରେ ନିଏ ସବୁବେଳେ ମାନେ ଅତ୍ୟାଚାର କରନ୍ତି। ଯେମିତି କହିବା ପଶୁ କ୍ଷେତ୍ରକୁ ଯିବା ହେଲା କି, ଯେ ଧର ହରିଣଟାକୁ ଯିବା, ସେ ଦୁର୍ବଳ, ତାକୁ ଦୁର୍ବଳ ତା ଉପରେ ଅତ୍ୟାଚାର କରନ୍ତି କି? ସିଂହ ବାଘ ସବୁ ଅତ୍ୟାଚାର କରନ୍ତି ନାହିଁ, ତେଣୁ ଦୁର୍ବଳ ଉପରେ ସବଳ ଅତ୍ୟାଚାର କରନ୍ତି ହେଲା କି, ବ୍ୟଙ୍ଗ ଉପରେ ସାପ ଅତ୍ୟାଚାର କରେ ହେଲା କି। ତ ସେଇ ସବୁ ହଉଛି କଣ ଦୁର୍ବଳ, ଯିଏ ଦୁର୍ବଳ ଥିବ ତା ଉପରେ ଉପରବାଲା ସବଳବାଲା ଲୋକ ଅତ୍ୟାଚାର କରିବେ। ତ ଏଇସବୁ ହଉଛି କଣ ପଶୁପକ୍ଷୀ ଜଗତର ନିୟମ, ତାହା କଦାପି କୁହାଯାଇ ପାରିନ, କୁହାଯାଇ ନ ପାରେ ବୋଲି ଏଠି ଭୁବନେଶ୍ୱର ବେହେରା କହନ୍ତି। ମଣିଷ ମଧ୍ୟ ଏ ନିୟମର ବ୍ୟତି ମଣିଷ ମଧ୍ୟ ଏ ନିୟମର ବ୍ୟତିକ୍ରମ ନୁହେଁ। ମଣିଷ ମାନଙ୍କ କ୍ଷେତ୍ରରେ ବି ଜଣେ ସବଳ ଲୋକ କଣ କରୁଛି ନା ଦୁର୍ବଳ ଲୋକକୁ ଅତ୍ୟାଚାର କରୁଛି, ଜଣେ ଧନୀ ଶ୍ରେଣୀର ଲୋକ ଗରିବ ଶ୍ରେଣୀର ଲୋକକୁ ଦରିଦ୍ର ଶ୍ରେଣୀର ଲୋକକୁ ସେ ଅତ୍ୟାଚାର କରୁଛି ହେଲା କି, ତାକୁ ଦବେଇ ଦଉଛି ହେଲା କି। ତ ଦେଖ ତାପରେ କଣ କହିଛନ୍ତି ନା, ବେଙ୍ଗ ବେଚରା କେବେ କାହାର କଣ କ୍ଷତି କରିଥିଲା କି ଜାଣି, ମଣିଷ ଚିରଦିନ ତା ଉପରେ ଅତ୍ୟାଚାର କରି ଆସିଛି। ତ ଉଦାହରଣ ଦେଇକି ଏଠି ଦେଖ ଭୁବନେଶ୍ୱର ବେହେରା, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କହିଛନ୍ତି, ବେଙ୍ଗ ବେଚରା କେବେ କଣ କାହାର କ୍ଷତି କରିଥିଲା କି ଜାଣି, ବେଙ୍ଗକୁ ଦେଖ ଉଦାହରଣ ମାଧ୍ୟମରେ ନେଇଛନ୍ତି, ସେ ତ କାହାର କେବେ କ୍ଷତି କରିନି, କିନ୍ତୁ ମଣିଷ ଚିରଦିନ ଉପରେ ତା ଉପରେ ଅତ୍ୟାଚାର କରି ଆସିଛି, କରୁଛି କଣ ପାଇଁ ବା କରି ଆସିଛି କଣ ପାଇଁ ବୋଲି ଏଠି ପ୍ରଶ୍ନ ପଚାରୁଛନ୍ତି, ବୁଝିହେଲା କି ନାହିଁ। ବେଙ୍ଗ ତ ବେଚରା, ସେ ତ କାହାର କ୍ଷତି କରିନାହିଁ, କିନ୍ତୁ ମଣିଷ କେମିତି ତାର ଅତ୍ୟାଚାର କରୁଛି ଦେଖ ବିଷୟରେ ଲେଖା ହେଇଛି ନା, ଚାହାଳି ଓ ସ୍କୁଲ ପିଲାମାନେ ଦୁଇ ଯିବା ବାହାନାରେ ବେଳ ଅବେଳରେ ପୋଖରୀ କୂଳକୁ ଯାଇ ବେଙ୍ଗ ମାନଙ୍କ ଉପରକୁ ଟେକା ପକାଇ ସେମାନଙ୍କର କାଳ ହେଇଛନ୍ତି। ଦେଖ ଚାହାଳି ଚାଟଶାଳି ଲାଗି ଏବଂ ସ୍କୁଲର ପିଲାମାନେ ସେମାନେ କଣ କରନ୍ତି ନା, ଦୁଇ ଯିବା ବାହାନରେ ଯାଆନ୍ତି ଏବଂ ପୋଖରୀ କୂଳକୁ ଯାଇକିରି ବେଳ ବେଳରେ ହେଲା ଟାଇମରେ ବେ ଟାଇମରେ ଯାଇକିରି କଣ କରିବେ ନା, ପୋଖରୀ କୂଳକୁ ଯିବେ, ବେଙ୍ଗ ମାନଙ୍କ ଉପରେ, ବେଙ୍ଗକୁ ଦେଖିଥିବ ଛୋଟବେଳେ ତୁମେ ବି ଯାଇଥିବ, ସେମିତି ବେଙ୍ଗ ମାନଙ୍କୁ କଣ କରୁଛ, ଟେକା ପକଉଛ କି ନାହିଁ, ସେ ଟେକା ତ ବେଙ୍ଗ ମାନେ ତୁମର କଣ କରନ୍ତି ଯେ ତୁମେ ଟେକା ପକଉଛ, ଦେଖ ଏଠି ଦେଖ ଅତି ସୁନ୍ଦର ଭାବରେ କହୁଛନ୍ତି। ଦେଖ ବେଙ୍ଗ ବେଙ୍ଗ ବେଚରା କଣ କିଛି କରେନି, ଏଠି ତାମାନେ କଣ ସେ ଦୁର୍ବଳ, ତା ଉପରେ ଆମେ କଣ ସବଳ, ତେଣୁ ଆମେ ତାକୁ ଅତ୍ୟାଚାର କରୁଛେ, ସେ କିଛି କହିପାରୁନି ବୋଲି ଆମେ ତାକୁ ଅତ୍ୟାଚାର କରୁଛେ। ମାନେ ବି ବହୁତ ପିଲା ସେମିତି କରିଥିବ ହେଲା କି, ଚାହାଳି ସ୍କୁଲ ପିଲାମାନେ କଣ କରନ୍ତି ନା, ଦୁଇ ଜିଆ ବାହାନରେ ଯାଇକିରି ବେଳ ଅବଳରେ ପୋଖରୀ କୂଳକୁ ଯାଇ ସେମାନେ କଣ କରନ୍ତି ନା, ବେଙ୍ଗ ମାନଙ୍କ ଉପରକୁ ଟକା ପକାଇ, ଟକା ପକାଇ ଦେଲା ବେଳକୁ ବେଙ୍ଗ ମାନେ କଣ କରନ୍ତି, ପାଣିରେ ଡୁବି ଯାଉଥିବେ କି ନାହିଁ, ତ ସେମାନଙ୍କୁ ମଜା ଲାଗେ ପିଲାମାନଙ୍କୁ। ତ ସେଇ ସମୟରେ କଣ କରନ୍ତି, ତ ସେଇଟା କହୁଛନ୍ତି ଦେଖ ବେଙ୍ଗ ଏଠି କଣ ଦୁର୍ବଳ, ସେ ଆଉ ଆମେ ମାନେ କଣ ଏଠି ସବଳ, ତେଣୁ ଆମେ କଣ କରୁ ଯାଇକିରି ସେ ବେଙ୍ଗ ମାନଙ୍କୁ ଟେକା ପକଉଛି, ତ ବେଙ୍ଗଟି କିଛି କରିନି, ତେଣୁ ଆମେ କଣ କରୁଛେ, ସେ ଦୁର୍ବଳ ହେଲା ବୋଲି ତାକୁ ଆମେ ଅତ୍ୟାଚାର କରୁଛେ, ବୁଝି ହଉଛି କି ନାହିଁ। ଠିକ ସେହିପରି ଦେଖ କଲେଜ ଛାତ୍ରମାନେ ଲାବ୍ରୋଟୋରୀ ମାନଙ୍କରେ ବେଙ୍ଗକୁ ଖଣ୍ଡ ଖଣ୍ଡ କରି କାଟିଛନ୍ତି। ଦେଖ କଲେଜର ଛାତ୍ରମାନେ ଆଗରୁ କଣ କରୁଥିଲେ, ଲାବ୍ରୋଟୋରୀରେ ବେଙ୍ଗ ମାନଙ୍କୁ କାଟିକି ତାକୁ ପରୀକ୍ଷା ନିରୀକ୍ଷା କରୁଥିଲେ କି ନାହିଁ, ତେଣୁ ଏବେ ତ ସେଟା ଉଠିଗଲାଣି, ବୁଝିହେଲା କି ନାହିଁ। ତେଣୁ କଲେଜ ଛାତ୍ରମାନେ ଆଗରୁ କଣ କରୁଥିଲେ, ଲାବ୍ରୋଟୋରୀରେ ହେଲା କି ଜୁଲୋଜି ହେଲା କି ଜୁଲୋଜି ଡିପାର୍ଟରେ କଣ କରୁଥିଲେ ନା, ବେଙ୍ଗକୁ ସେମାନେ ଖଣ୍ଡ ଖଣ୍ଡ କରିକି କାଟିକି ତାଙ୍କୁ ପରୀକ୍ଷା କରୁଥିଲେ। ବଡ ବଡ ହୋଟେଲରେ ବେଙ୍ଗର ଗୋଡକୁ ରୋଷ୍ଟ କରି, ଦେଖ ବଡ ବଡ ହୋଟେଲରେ କଣ କହୁଛନ୍ତି, ବେଙ୍ଗ ଗୁଡାକୁ ସେମାନେ ରୋଷ୍ଟ କରି ଖାଇ ଦେଉଛନ୍ତି, ବିଶେଷ କରି ଚୀନ ହେଲା କି, ଚୀନର ଲୋକ ଗୁଡାକ ସେମାନେ ବେଙ୍ଗକୁ କଞ୍ଚା ମଧ୍ୟ ଖାଇ ଦେଉଛନ୍ତି ହେଲା କି, ରୋଷ୍ଟ କରି ଖାଇ ଦେଉଛନ୍ତି। ତ କେଉଁ କେଉଁ ଦେଶରେ ଜୀଅନ୍ତା ବେଙ୍ଗ ଗିଳିବା ପ୍ରତିଯୋଗିତା, ବହୁତ ଦେଶ ଗୁଡାକ ଯେମିତି କଣ ନା ଜୀଅନ୍ତା ବେଙ୍ଗ ଗିଳି ଦେଉଛନ୍ତି, ଜୀଅନ୍ତା ବେଙ୍ଗ ଅନ୍ୟାନ୍ୟ ସରୀସୃପ ଗୁଡାକ ମଧ୍ୟ ଜୀଅନ୍ତା ଖାଇ ଦେଉଛନ୍ତି ହେଲା କି। ତ ଭଲ କରି ପାଦ ପକାଇ ଜାଣୁନଥିବା ଛୋଟ ଛୁଆଟି ମଧ୍ୟ ଘରେ ବେଙ୍ଗଟିଏ ଦେଖିଲେ କାଠି ଖଣ୍ଡିଏ ଧରି ତାକୁ କେଞ୍ଚିବାକୁ ଚେଷ୍ଟା କରିଛି। ତାକୁ ଭଲ କରି ଯେ ପାଦ ପକେଇକି ଚାଲୁନଥିବ, ସେ ଛୁଆଟେ ବି କଣ କହିବ, ଦେଖ ଛୋଟ ଛୁଆଟା ତୁମ ଘର ପାଖରେ ଆଖପାଖରେ ଥିବ, ସେ ଛୁଆ କଣ କହିବ ଦେଖିବ ନା, ଯଦି ସେ କିଛି ଜାଣିନଥିବ ହେଲା କି, ତ କିନ୍ତୁ ସେ ବି ଗୋଟେ କଣ ଗୋଟେ ବେଙ୍ଗ ଉପରେ ସେ ତାକୁ ସେକୁ କଣ ଲାଗେ ନା, ମୁଁ ସବଳ ବୋଲି ଲାଗେ, ବୁଝିହେଲା କି। ତ ତାଠୁ ବଡୁଆ ଲାଗେ ସେ ଛୋଟ ଛୁଆଟା ଭାବେ କଣ ମୁଁ ବେଙ୍ଗକୁ ପାରିଦେବି, ତେଣୁ ସେ କଣ କରେ ନା, ବେଙ୍ଗକୁ ଦେଖିଲା ମାନେ ଛୋଟ ଛୁଆଟା ଦେଖିଥିବ ତୁମ ଘର ଆଖ ପାଖରେ, ସେ କଣ କରେ ନା, ବେଙ୍ଗଟା ଯଦି ଦେଖିଦେବ ସେ ଗୋଟେ କାଠି ଆଣିକି ତାକୁ ଖେଚିବ ହେଲା କେଞ୍ଚିବ, ବୁଝିହେଲା କି ନାହିଁ। ତାମାନେ ଏଠି କଣ ଗୋଟେ ଦୁର୍ବଳ ଉପରେ ସବଳର ଅତ୍ୟାଚାର କହିବାକୁ ଗଲେ। ତ ଏପରି ଅନ୍ୟାୟ ଅତ୍ୟାଚାର କରି ଆସିଲା ପରେ ଯେ ମଣିଷ ସନ୍ତୁଷ୍ଟ ହୋଇଯାଇଛି ତା ନୁହେଁ, ବେଙ୍ଗକୁ ଅଯଥା ବିଦ୍ରୁପ କରିଛି ମଧ୍ୟ, ଏତିକି ସବୁ କଲାସ କରି ସାରିଲା ପରେ ମଧ୍ୟ ଦେଖ ଏଠି ଭୁବନେଶ୍ୱର ବେହେରା ଦେଖ ବେଙ୍ଗକୁ ନେଇକି କେତେ ସୁନ୍ଦର ଭାବେ ଦେଖ କହୁଛନ୍ତି ହେଲା, ରିଏଲ ଜିନିଷ ଗୁଡାକ କହୁଛନ୍ତି, ବାସ୍ତବରେ ଯେଉଁଗୁଡାକ କରୁଛନ୍ତି ସେଗୁଡାକୁ ନେଇକି ହିଁ ସେ କଥା ଗୁଡାକ ସବୁ ଏଇସବୁ ଲେଖିଛନ୍ତି ହେଲା କି। ତ ଏତେ ସବୁ ଅନ୍ୟାୟ ଅତ୍ୟାଚାର କରି ସାରିଲା ପରେ ମଣିଷ ତଥାପି ସନ୍ତୁଷ୍ଟ ହୋଇଯାଇ ନାହିଁ ହେଲା କି, ପୁଣି କଣ କରିଛି ନା, ବେଙ୍ଗକୁ କଣ କରିଛି ନା, ଅଯଥା ବିଦ୍ରୁପ କରିଛି ହେଲା କି, ତାକୁ କଣ ମାନେ କଣ ତାକୁ ବିଦ୍ରୁପ କରିଛି ମାନେ କଣ, ତାକୁ ବେଙ୍ଗକୁ ସେ ବିଙ୍ଗ ବିଷୟରେ ବିଭିନ୍ନ ପ୍ରକାର କଥା କହିଛି, ବୁଝିହେଲା କି ନାହିଁ, ବିଦ୍ରୁପ କରିଛି, ବୁଝିପାରୁଛ କି ନାହିଁ। ତେଣୁ ଏପରି ଅନ୍ୟ ଅତ୍ୟାଚାର କରିସାରିଲା ପରେ ପରେ ଯେ ମଣିଷ ସନ୍ତୁଷ୍ଟ ହୋଇଛି ତା ନୁହେଁ, ବେଙ୍ଗକୁ ଯଥା କଣ କରିଛି ନା, ବିଦ୍ରୁପ କରିଛି ହେଲା କି, କରିଛି ମଧ୍ୟ। ମେଘ ଯେତେବେଳେ ଟୁପୁରୁ ଟାପୁରୁ ବର୍ଷେ ଜନ ପ୍ରାଣୀ ସମସ୍ତେ ସ୍ୱାଭାବିକ କରିଥିଲେ କୌଣସି ଛତ୍ର ତଳର ଆଶ୍ରା ଖୋଜି ବସନ୍ତି ହେଲା, ଯେତେବେଳେ ମେଘଟା ଆସେ ଟୁପୁର ଟୁପୁର ବର୍ଷା ପଡ଼େ, ସମସ୍ତ ଜନପ୍ରାଣୀ କଣ କରନ୍ତି
ନା ସ୍ୱାଭାବିକ ରୀତିରେ ସ୍ୱାଭାବିକ ଭାବରେ କଣ କରନ୍ତି ନା ଛତ୍ର ଛତ୍ର ମାନେ ଏଠି ଆମେ କହିବା କଣ ନା ଛତ୍ର ମାନେ ଛତା ଯୋଉଟାକୁ ଆମେ କହୁ ଯେ ଛତା ହେଲା କି ବା ଆଚ୍ଛାଦନ ହେବା ପାଇଁ ହେଲା କି ବର୍ଷାରୁ ଆମେ ଆଚ୍ଛାଦନ ହେବା ପାଇଁ ଆମେ କଣ କରୁଛେ ଆମେ ଛତାଟା ଫୁଟଉଛେ କି ନାହିଁ। ତେଣୁ ମେଘ ଯେତେବେଳେ ବର୍ଷା ଟୁପୁଟା ପରେ ବର୍ଷା ପଡେ ଆମେ ସମସ୍ତ ଜନପ୍ରାଣୀ କଣ କରୁଛେ ନା ସ୍ୱାଭାବିକ ରୀତିରେ ଗୋଟେ ଛତା କିମ୍ବା ଆଚ୍ଛାଦନ ଦେବାର ଆଶ୍ରା ଆମେ ଖୋଜୁଛେ ହେଲା କି। ବାଟି କାଖ ତଳୁ ତାର ଛତା ବାହାର କରି ନିଜ ମୁଣ୍ଡ ଉପରେ ଟେକି ଗୋଟେ ବାଟରେ ଯେ ଯାଉଥିବ ବର୍ଷା ହବ ସାଙ୍ଗେ ସାଙ୍ଗେ କଣ ଛତାଟାକୁ ସେ ଫୁଟେଇ ଦିଏ କି ନାହିଁ। କ୍ଷେତରେ ହଳ କରୁଥିବା ଚାଷୀ ପିଠି ଆଡକୁ ଝୁଲୁଥିବା ଛତୁରୀର ଟାଣି ଅଥବା କ୍ଷେତ ଗୁଡାରୁ ଅଟାରି ଆଣି ମୁଣ୍ଡରେ ଭଲ କରି ଭିଡ଼ି ନିଏ। ତ ଏଠି କଣ କରୁଛି ନା ଆମର ଯଦି ସେ କ୍ଷେତରେ ହଳ କରୁଥିବା ହେଲା ଗୋଟେ ଚାଷୀଟା ବର୍ଷା ହଠାତ୍ ଆସିଗଲା ସେ କଣ କରେ ନା ତାର ପିଠି ଆଡକୁ ଝୁଲୁଥିବା ପିଠି ପଟେ ହେଲା କି ଦେଖ ଚାଷୀ ଗୁଡାକ ଆଗରେ କଣ କରୁଛି ପଛପଟେ ଝୁଲଉଥିଲେ କିଏ ରହୁଥିଲେ ନା ଛତୁରୀଟା ଝୁଲଉଥିଲେ। ଛତୁରୀ ମାନେ କଣ ନା ବାଉଁଶ ପାତିରେ ଦେଖ ଗୋଟେ କରା ହେଇଥିବ ବା ତାଳ ପାତ୍ରରେ ହେଲା ଗୋଟେ ନିର୍ମିତ ଗୋଟେ ଛତା ଥିବ ସେ ପଛ ପଟକୁ ସେମାନେ କଣ କରିଥାନ୍ତି ଝୁଲେଇକି ରଖିଥାନ୍ତି ହେଲା କି। ତ ସେଟା କଣ ସେ ଖରା ବର୍ଷାରେ ସେମାନେ ସେଟାକୁ ବ୍ୟବହାର କରିଥାନ୍ତି ତ ତାକୁ କୁହାଯାଉଛି ଛତୁରୀ। ବିଶେଷ କରି କଣ କରନ୍ତି ଚାଷୀମାନେ ସେମାନେ ହଳ କରୁଥିବେ ତ ପଛ ପଟେ କଣ କରୁଥିବେ ନା ଛତୁରୀଟିକୁ ସେମାନେ ଝୁଲେଇ ଦେଇଥିବେ। ଯେତେବେଳେ ଧର ଛତୁରୀଟା ତିଆରି କେମିତି ହେଇଥାଏ ନା ବାଉଁଶ ପାତିଆରେ ହେଇଥାଏ ଅଥବା ସେ ତାଳପତ୍ରରେ ନିର୍ମିତ ହୋଇଥାଏ। ତ ସେ ଛତୁରୀର କାମ କଣ ନା ସେ ଖରା ଏବଂ ବର୍ଷାରେ ସେ କଣ କରିଥାଏ ତାକୁ ବ୍ୟବହାର କରାଯାଇଥାଏ। ଯେତେବେଳେ ବର୍ଷାଟା ପଡ଼ିଥାଏ କ୍ଷେତ ବର୍ଷା ଯେତେବେଳେ ପକାଏ ଟୁପୁଟା ପରେ ବର୍ଷା ଯେତେବେଳେ ପଡ଼େ ଚାଷୀଟିଏ ମଧ୍ୟ ସେ ଛତୁରୀକୁ ଟାଣି କଣ କରିଦିଏ ଅଟାରି ଆଣିକି ମୁଣ୍ଡରେ ଭଲ କରି ଭିଡ଼ି ନିଏ ସେ ହେଲା କି ମୁଣ୍ଡରେ ଭିଡ଼ି ଦିଏ ବୁଝି ହେଲା କି ନାହିଁ। ହେଲେ ତାକୁ କଣ ତାକୁ ସେ ବର୍ଷା ଏବଂ ଖରା ତାକୁ ମୁକ୍ତି ମିଳିଥାଏ। ତ ପଡ଼ିଆରେ ଚରୁଥିବା ଗାଈ ଗୋରୁଙ୍କୁ ଧରି ଗାଈ ଯୋଗାଳି ମାନେ କୌଣସି ଝଙ୍କାଳିଆ ଗଛ ତଳେ ଆଶ୍ରୟ। ଯଦି ପଡ଼ିଆରେ ଚରଉଥିବେ ଯିଏ ଗାଈ ଗୋରୁ ହେଲା କି ଯୋଉ ଗାଈ ଯୋଗାଳି ମାନେ ଯୋଉ ହେଲା କି ସେମାନେ ସାଙ୍ଗେ ସାଙ୍ଗେ କଣ କହନ୍ତି ନା ଝଙ୍କାଳିଆ ଗଛ ମାନେ ବର ଗଛ ଦେଖିକି ଯୋଉ ଗଛ ଗୁଡାକ ଝଙ୍କାଳିଆ ହେଇଥିବ ହେଲା କି ପାଣିଟା ପଡ଼ିବ ନାହିଁ ସେଇ ଗଛ ତଳେ ଯାଇକି ସେମାନେ ଆଶ୍ରା ନିଅନ୍ତି ମାନେ କଣ ଆଶ୍ରୟ ନିଅନ୍ତି ବୁଝି ହେଲା ନା। ତ ଦେଖ ସହର ଦାଣ୍ଡରେ ଘୁରି ବୁଲୁଥିବା ବୁଲାଷଣ୍ଢ ମଧ୍ୟ କାହାର ବାରଣ୍ଡା ଉପରେ ଉଡ଼େ। ବର୍ଷାଟା ପଶିଯିବ ମାନେ ସହର ଦାଣ୍ଡ ଯେ ଘୁରି ବୁଲୁଥିବ ବୁଲାଷଣ୍ଢଟା ସାଙ୍ଗେ ସାଙ୍ଗେ କଣ କରେ ନା କାହାର ବାରଣ୍ଡା ପାଖକୁ ସେ ଉଠିଯାଏ। ତେଣୁ ଏପରି ଅବସ୍ଥାରେ କେଶୁରୁ ଗଜା ମାରୁ ବା ନ ମାରୁ ବେଙ୍ଗଟିଏ ଯଦି ସାରୁ ଗଛ ତଳରେ ଆଶ୍ରୟ ନେଲା ସେଥିରେ ଆଶ୍ଚର୍ଯ୍ୟ ହେବାର ବା କଣ ଥାଇପାରେ। ତ ସମସ୍ତେ ଆଶ୍ରୟ ଯଦି ବେଙ୍ଗଟା କଣ କଲା ନା ସେ କଣ କଲା ନା ଯଦି ସେ ସାରୁ ଗଛ ତଳେ ଯଦି ସେ ଆଶ୍ରୟ ନେଲା ସେଥିରେ ଆଶ୍ଚର୍ଯ୍ୟ ହେବାର କଣ ଥାଇପାରେ। ହୁଏତ ସାରୁ ପତ୍ରର ଛୋଟ ତଳେ ଆସି ନଈ ବେଙ୍ଗଟି ତାର ପୁଅ ଝିଅ ମାନେ କିଏ କେଉଁଠି ଆଶ୍ରୟ ପାଇଲେଣି କି ନାହିଁ ସେ ସମ୍ବନ୍ଧରେ ଖୋଜ ଖବର ନେବା ଉଦ୍ଦେଶ୍ୟରେ ବଡ ପାଟି କରି ଦି ଚାରିଟି ପ୍ରଶ୍ନ ପଚାରେ। ଦେଖ ବର୍ଷା ହେଲା ନା ବେଙ୍ଗ ଗୁଡାକ ଯେଉଁ ଆବାଜ କରନ୍ତି ବାସ ହେଲା କି ବାସ ତା କଣ ସେଟା ଏଠି ଆମର ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କହୁଛନ୍ତି କଣ ତ ସେ ପାଟି ଯେଉଁ କରନ୍ତି ସେ ପାଟି କରିବାଟାକୁ କହୁଛନ୍ତି କଣ ସେ ତାଙ୍କୁ ଦି ଚାରିଟା ପ୍ରଶ୍ନ କରନ୍ତି କାହାକୁ ପଚାରନ୍ତି ନା ତାଙ୍କର ପୁଅ ଝିଅ ବେଙ୍ଗର ପୁଅ ଝିଅ ତାଙ୍କୁ ପଚାରୁଛନ୍ତି ଯେ କେଉଁଠି ତୁମେ ଆଶ୍ରୟ ପାଇଲ କି ନାହିଁ ସେ ସମୟରେ ସେ ଯଦି ଖୋଜ ଖବର ନୁହେଁ ହେଲା କି ତ ପଚାରି ଦିଅନ୍ତି ଅଥବା ଆମ ଆଡ଼ିକି ବେଶ ବର୍ଷା ତମ ଆଡ଼ିକି କେମିତି ହ ସମୁଦି ବୋଲି ପାଖ ଗାଁ ଉଦ୍ଦେଶ୍ୟରେ କେତୋଟି ବିରାଟ କୁହାଟ ଛାଡ଼ିଦେଲା। ତ ଦେଖ ଯେତେବେଳେ କଣ କରୁଛି ସମସ୍ତେ ତ ଆଶ୍ରୟ ନିଅନ୍ତି ବର୍ଷା ହେଲା ପଡ଼ିଲା ମାନେ ହେଲା ଡୁପୁଟା ବର୍ଷା ହେଲା ଯଦି ବେଙ୍ଗ କଣ କରେ ସେ ସାରୁ ପତ୍ର ଗଛ ତଳେ ଧର ପଶିକି ଯାଏ ହେଲା କି ପଶିକି ସେ ତାକୁ ନିଜ ବର୍ଷାରୁ ରକ୍ଷା ପାଇଁ ସେ ଆଶ୍ରୟ ନେଇଥାଏ। ତ ସେଇ ସମୟରେ ସେ ଦି ଚାରିଟା ଯଦି ପାଟି କରିଦିଏ ତ ପାଟି କରିବା ମାନେ କଣ ସେ ଏଠି ଲେଖକ ଭୁବନେଶ୍ୱର ବଜାର କହୁଛନ୍ତି କଣ ନା ସେ ପାଟି କରିବା ଅର୍ଥ କଣ ସେ ପଚାରେ ତାର ପୁଅ ଝିଅଙ୍କୁ ବା ତାର ପାଖ ଗାଁ ଉଦ୍ଦେଶ୍ୟରେ ଥିବା ବେଙ୍ଗ ମାନଙ୍କୁ ସେ ପଚାରେ ଯେ ତୁମର ଆମର ଆଡ଼େ ବର୍ଷା ହଉଛି ତମ ଆଡ଼େ ବର୍ଷା ହଉଛି କି ନାହିଁ ବୋଲି ସେ ମାନେ ପାଟି କରିଦିଏ ଦେଖିଥିବ ବେଙ୍ଗ ମାନେ କେମିତି ବର୍ଷା ହେଲେ ପାଟି କରନ୍ତି ବୁଝି ହଉଛି କି ନାହିଁ। ତ ସେଟା କହୁଛନ୍ତି ତମ ଆଡ଼େ କି କେମିତି ହବ ସମୁଦି ଆମ ଆଡ଼େ ତ ଏତେ ବର୍ଷା ତମ ଆଡ଼େ କେମିତି ବୋଲି ପଚାରନ୍ତି କିମ୍ବା ନିଜ ପୁଅ ଝିଅ ମାନଙ୍କୁ ପଚାରନ୍ତି ତୁମେ କୋଉଠି ଆଶ୍ରୟ ପାଇଲ କି ନାହିଁ ବୋଲି ଖୋଜ ଖବର ନିଅନ୍ତି ହେଲା କି। ତ ଦି ଚାରିଟା ପାଟି କରିଦିଅନ୍ତି ତ ବେଙ୍ଗ ହେଲା କି। ତ ଏହା ମଧ୍ୟ ହୋଇପାରେ ଯେ ମା ମାନେ ଯେମିତି ଆ ଜହ୍ନମା ମୁଁ ସରଗ ସଚି ମୋ କାନୁ ହାତରେ ପଡ଼ରେ ତୁ ଖସି ହେଲା କି। ଗାଈ ଗାଈ ଅଧର୍ଷୁଆ ମାନଙ୍କୁ ଖୁଆଇବାକୁ ଚେଷ୍ଟା କରନ୍ତି କିନ୍ତୁ ସେମାନଙ୍କ ମୁଣ୍ଡ ଥାପୁଡ଼େଇ ଥାପୁଡ଼େଇ ଗାଁ ମୁଣ୍ଡ ବରଗଛର ଦାଢ଼ିଆ କାବୁଲି କେମିତି ତା ଝୁଲି ମୁହଁରେ କାନ୍ଦୁରା ପିଲାମାନଙ୍କୁ ଭର୍ତ୍ତି କରି ନେଇଯାଉଛି ସେ କଥା କହି ଶୋଇ ଯାରେ ଧନ ମୋର ଗୀତ ମେଲି ଦିଅନ୍ତି ସେମିତି ଦି ଚାରିଟି ଝଡ଼ି ପୋକ ଖୋଇଦେବା ଆଶାରେ ଅଥବା ଟପର ଟାପର ବର୍ଷା ସବଦରେ ଶୋଇପାରୁନଥିବା ଆଉ ଅଯଥା ଡେଇଁ ବୁଲୁଥିବା ଅଯଥା ବେଙ୍ଗ ଛୁଆମାନଙ୍କୁ ଶୁଆଇ ଦେବା ଉଦ୍ଦେଶ୍ୟରେ ବେଙ୍ଗରେ ତାର ରାତିରେ ଲମ୍ବା ଗୀତ ମେଲି ଦେଇଛି। ତ ଦେଖ ଯେତେବେଳେ ବେଙ୍ଗ କଣ କରେ ନା ସେ ଆଶ୍ରୟ ନିଏ ବର୍ଷା ହେଲା ମାନେ ତାପରେ ସେ ଆଶ୍ରୟ ନେଇକି ସେ କଣ କରେ ନା ତାର ପୁଅ ଝିଅମାନଙ୍କୁ ସେ କଣ କରେ ନା କହିଲେ
କୁହେ ପଚାରେ ଯେ ତୁମେ କୋଉଠି ଆଶ୍ରୟ ପାଇଲ କି ନାହିଁ, କିମ୍ବା ସେ କ'ଣ କରେ ନା ପାଖ ଗାଁ ଉଦ୍ଦେଶ୍ୟରେ ପାଖ ତାର ସମୁଦି ମାନଙ୍କୁ, ହେଲା କି ଏଠି ବେଙ୍ଗର ସମୁଦି ମାନଙ୍କୁ କହୁଛି, ମାନେ କ'ଣ ତାର ବେଙ୍ଗର ସମୁଦି ମାନଙ୍କୁ ଯେ ପଚାରେ ତୁମ ଆମ ଆଡ଼େ ବର୍ଷା ହଉଛି, ତମ ଆଡ଼େ ବର୍ଷା ହଉଛି କି ନାହିଁ, ତ ସେ ଶବ୍ଦ କରେ, ତାଙ୍କ ଶବ୍ଦଟାକୁ ସେ ଲେଖକ ଭୁବନେଶ୍ୱର ଭାଇ ଏମିତି କହୁଛନ୍ତି, ଏଇ ଭଳିଆ ଭାବରେ ଦର୍ଶଉଛନ୍ତି, କିମ୍ବା ଏଇ କିମ୍ବା ଏଇଟା ହେଇପାରେ ଯେ ବେଙ୍ଗର ମା ମାନେ ତାଙ୍କ ଛୁଆମାନଙ୍କୁ ଅଝଟ ଛୁଆମାନଙ୍କୁ ଯେଉଁମାନେ ଖାଉନାହାନ୍ତି ତାଙ୍କୁ ଗୀତ ଗାଇକି ବୁଝେଇ ଦେଉଛନ୍ତି, ଆ ଜନମ ସ୍ୱର୍ଗ ସେ ମକାନୁ ହାତରେ ପଡ଼େ ତୁ ଖସି, ଏଇ ଗୀତ ଗାଇକି ସେମାନେ ଅଝଟ ଛୁଆମାନଙ୍କୁ ଖୋଇବାକୁ ଚେଷ୍ଟା କରିଥାଇ ପାରନ୍ତି, କିମ୍ବା ତାଙ୍କ ମୁଣ୍ଡ ଥାପୁଡ଼ି ଥିବେ ଗାଁ ମୁଣ୍ଡ ବରଗୋତ୍ରର ସେ ଦାଢ଼ିଆ କାବୁଲି କଥା କୁହନ୍ତି, କେମିତି ସେଙ୍କ ଝୁଲି ମୁହଁରେ କାନ୍ଦୁରା ପିଲାମାନଙ୍କୁ ଭର୍ତ୍ତି କରି ନେଇଯାଉଛି, ସେ କଥା କହି ସହିଯାରେ ଧନ ମୋର ଗୀତ ମେଲି ଦିଅନ୍ତି, ସେମିତି ଦି ଚାରିଟି ଝଡ଼ି ପୋକ ଖୋଇଦେବା ଆଶାରେ ହେଲା, ଅଥବା ଟପର ଟାପର ବର୍ଷା ଶବ୍ଦରେ ସହି ପାରୁନଥିବା ଆଉ ଅଯଥା ନେଇ ବୁଲୁଥିବା ଅଝଟ ବେଙ୍ଗ ଛୁଆମାନଙ୍କୁ ଶୁଆଇ ଦେବା ଉଦ୍ଦେଶ୍ୟରେ ବେଙ୍ଗୁଲି ତାର ରାତିର ଲମ୍ବା ଗୀତ ମେଲି ଦେଇଛି। ସେଥିରୁ କିପରି ପ୍ରମାଣ ମିଳିଲା ଯେ ବେଙ୍ଗଟି ସାରୁ ଗଛ ମୂଳେ ବସି ଆପେ ଆପେ ଆପଣଙ୍କୁ ରଜା ବୋଲଉଛି, ହେଲା କି, ତ ଏଟା ଗୋଟେ ବେଙ୍ଗକୁ ବିଦ୍ରୁପ ଗଲା ଭଳିଆ କି ନାହିଁ, ତ ସେଥିରୁ ତୁମେ କଣ କେମିତି ତୁମେ ଜାଣିପାରୁଛ, କେମିତି ସେ ତ ସେଠୁ ବୋବଉଛି ପାଟି କରୁଛି, ତୁମେ ଜାଣିପାରୁଛ କେମିତି ବେଙ୍ଗଟା ସାରୁ ଗଛ ମୂଳେ ବସିକି ନିଜେ ନିଜକୁ ରାଜା କହୁଛି ବୋଲିକରି, ବିଦ୍ରୁପ କରିବା ଛଡା ଏହାର କଣ ଆଉ ଅର୍ଥ ହେଇପାରେ, ବୁଝିଗଲା କି ନାହିଁ, ଦେଖ ଏଠି କେତେ ସୁନ୍ଦର ଭାବେ କହୁଛନ୍ତି ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ସେ ଯେତେବେଳେ ପଚାରୁଛି ତାର ଖୋଜ ଖବର ରଖୁଛି ତା ସାଙ୍ଗସାଥି ସମୁଦି ଛୁଆ ହେଲା ପିଲା ଏବଂ ତାର ପୁଅ ଝିଅଙ୍କ କଥାରେ ହେଲା ସେଙ୍କ ବିଷୟରେ ମାନେ ପଚାରୁଛି, କିମ୍ବା କାହାକୁ କେଉଁ ଛୁଆ ଅଝର ଛୁଆକୁ ଖୁଆଉଛି, ତୁମେ ସେଥିରୁ କେମିତି ଜାଣିପାରୁଛ ଯେ ବେଙ୍ଗଟା ସାରୁ ଗଛ ମୂଳେ ବସିକି ନିଜକୁ ରାଜା ବୋଲଉଛି ବୋଲି ତୁମେ ତାକୁ ବିଦ୍ରୁପ କରୁଛ, ହେଲା କି, ଏହାର ଅର୍ଥ କଣ ହେଇପାରେ। ଏତିକି ନୁହେଁ, ମଣିଷ ପାଖରୁ ବେଙ୍ଗ ସାଧାରଣତଃ ନ୍ୟାୟ ବିଚାର ମଧ୍ୟ ଏତିକି ନୁହେଁ, ମଣିଷ ପାଖରୁ ବେଙ୍ଗ କେତେବେଳେ ବି ତାର ନ୍ୟାୟ ବିଚାର ମଧ୍ୟ ପାଇପାରି ନାହିଁ। ସରସି ଜଳରେ ନିରୀହ ମଣ୍ଡୁକ ଅହି କବଳରେ ପଡ଼ିଛି, ସରସି ଜଳରେ ନିରୀହ ନିରୀହ ହେଲା କି, ସେ କଣ କରିଛି ନା ମଣ୍ଡୁକ, ମଣ୍ଡୁକ କହିଲେ କଣ ବେଙ୍ଗ ହେଲା କି, ବେଙ୍ଗ ତ ଅହି ଅହି କହିଲେ କଣ ନା, ଅହି କହିଲେ ସାପ ବା ସର୍ପ ଯୋଉଟା କହୁଛେ, ହେଲା କି, ତ ସିଏ କଣ କରି ସଜଳରେ ନିରୀହ ବେଙ୍ଗ କଣ କରୁଛି ନା ସାପ ବା ସର୍ପ କବଳରେ ସେ ପଡ଼ିଯାଇଛି। ମଣ୍ଡୁକ ପ୍ରତି ମଣିଷର ଦୟା ନାହିଁ, ସହାନୁଭୂତି ନାହିଁ, କିମ୍ବା ଆହା ପଦୁଟିଏ ମାନେ, ହେଲା କି, ଯେତେବେଳେ ସେ ନଶ ଜଳରେ ହେଲା କି ଜଳରେ ଜଳରାଶିରେ ଯେତେବେଳେ ସାପ ତାକୁ କଣ କରିଛି ସାପ କବଳରେ ବେଙ୍ଗଟା ପଡ଼ିଯାଇଛି, କିନ୍ତୁ ସେ ବେଙ୍ଗ ପ୍ରତି ମଣିଷର ଦୟା ନାହିଁ କି ସମ୍ମାନ କିମ୍ବା ତାର ସହାନୁଭୂତି ନାହିଁ, କିମ୍ବା ଆହା ପଦୁଟିଏ କହିବାକୁ ମଧ୍ୟ ମଣିଷ ପାଖରେ ସେ ସମୟ ଆଉ ନାହିଁ, କିମ୍ବା କହୁନି ମଧ୍ୟ, ହେଲା କି, ତ ତେଣୁ ଇଏ ମଣିଷ କଣ କରିଛି ନା ବେଙ୍ଗକୁ କଣ ସେ ନ୍ୟାୟ ବିଚାର କରିପାରୁଛି, ତାକୁ କେମିତି ରକ୍ଷା କରି ମଧ୍ୟ ପାରୁନାହିଁ, ହେଲା କି, ରକ୍ଷା କରୁନି, ତ ନିର୍ମମ ଯନ୍ତ୍ରଣା ଦେଇ ମଣ୍ଡୁକକୁ ତିଳ ତିଳ କରି ମାରି ପାରୁଥିବା ଅହି କେବଳ କୂଳ ଅହି ପଦ କ ଗାଡ଼ିରେ ଖସି ଯାଇଛି। ତ ନିର୍ମମ ଯନ୍ତ୍ରଣା ଯେତେବେଳେ ମଣ୍ଡୁକଟା ହେଲା କି ତିଳ ତିଳ କରି ତାକୁ ମାରୁଛି ଅହିଟା ବା ସପଟା ବା ସର୍ପଟା, ତାକୁ ଆମେ ସେତେବେଳେ କଣ ସର୍ପଟାକୁ କ୍ରୁର ଅହି ବୋଲି ମଧ୍ୟ କହୁଛି, ଆଉ ତାକୁ ବେଙ୍ଗକୁ ଆମେ ଉଦ୍ଧାର କରୁଛୁ, ଉଦ୍ଧାର କରୁ ନାହିଁ, ତେଣୁ ଆମେ ବେଙ୍ଗକୁ ନ୍ୟାୟ ମଧ୍ୟ ଦେଇପାରୁନି ବୋଲି ଏଠି ପ୍ରାବନ୍ଧିକ କହିଛନ୍ତି। କିନ୍ତୁ ସେହି ବେଙ୍ଗ ଯେତେବେଳେ ଖତେଇ ହେଲା ପରି ମୁହଁ ପାଖରେ ଉଡ଼ି ଯାଉଥିବା ଗୋଟିଏ କଙ୍କିକୁ ଗିଳି ଦେଉଛି, ସେ କଙ୍କିଟିକୁ କେବଳ ଯେ ଶିଶୁ କଙ୍କି ବୋଲି କୁହାଯାଇଛି ତା ନୁହେଁ, ବେଙ୍ଗଟି ଉହୁଙ୍କି ଶିଶୁ କଙ୍କିକୁ ଗିଳି ଦେଲା ବୋଲି ବର୍ଣ୍ଣନା କରନ୍ତି। କିନ୍ତୁ ଯେତେବେଳେ ବେଙ୍ଗ ବେଙ୍ଗଟା ବେଙ୍ଗ ପାଖରେ ଯେତେବେଳେ ଆସିକିରି ଗୋଟିଏ କଙ୍କିଟିଆ ଖତେଇ ହେଲା ପରି ମୁହଁ ପାଖରେ ବେଙ୍ଗ ପାଖକୁ ଯାଉଛି, ତାହେଲେ ବେଙ୍ଗଟା ସାଙ୍ଗେ ସାଙ୍ଗେ କ'ଣ ତାର ଜୀବ ବାହାର କରୁଛି, ସେ କଙ୍କିଟାକୁ ସେ କଣ କରୁଛି ନା ଖାଇ ଦଉଛି, ହେଲା ଗିଳି ଦଉଛି, ତ ସେତେବେଳେ ସେଇ କଙ୍କିଟାକୁ ଶିଶୁ କଙ୍କି ବୋଲି କୁହାଯାଉଛି ତା ନୁହେଁ, ପୁଣି ବେଙ୍ଗଟିକୁ ଆମେ ଉହୁଙ୍କି ଉହୁଙ୍କି ବୋଲି କହୁଛେ, ହେଲା ଶିଶୁ କଙ୍କିକୁ ଗିଳି ଦେଲା ବୋଲି ଏଠି କୁହାଯାଉଛି। ତ ଦେଖ ବେଙ୍ଗର ଅଧାରୁ ବେଶୀ ତ ସାପର ପାଟି ଭିତରେ, ସେ ବେଚାରା ଉହୁଙ୍କିବ କିପରି, ବେଙ୍ଗର ଅଧାରୁ ବେଶୀ ତ ସାପର ପାଟି ଭିତରେ, ସେ ବେଚାରା ଉହୁଙ୍କିବ କିପରି, ହେଲା କି, ସେ କେମିତି ଉହୁଙ୍କିବ, ତାକୁ କେମିତି ସେ ଉହୁଙ୍କି କରି ଗିଳି ଦବ, ବୁଝୁଛି କି ନାହିଁ, ତ ନୀଳ ଆକାଶ ପାଖକୁ ଆସିଲା ବୋଲି ସେ ବେଙ୍ଗଟା କଣ କଲା ନା ଖାଇଦେଲା ସେ କଙ୍କିଟାକୁ, ବୁଝିହଉଛି କି ନାହିଁ, ମାନେ ସାପର ଜୀବ ପାଟିରେ ତ ଜୀବଟା ବେଶୀ, ସେ ତେଣୁ ସେ ଦୂରରୁ ଟାଣି ଦଉଛି, କିନ୍ତୁ ବେଙ୍ଗ ତ ସେତିକି ନୁହଁ, ତେଣୁ ସେ ଉହୁଙ୍କି ଶିଶୁ ଶିଶୁ କଙ୍କୁ ଗିଳି ଦେଲା ବୋଲି ଏଠି ବର୍ଣ୍ଣନା କରାଯାଇଛି। ଉହୁଙ୍କି ମାନେ ହୁଙ୍କିକି, ହେଲା କି, ମାନେ କଣ ଜିଭରୁ ସେ ଟାଣି ଆଣିକି ଗିଳି ଦେଲା ବୋଲି କୁହାଯାଉଛି, କିନ୍ତୁ ବେଙ୍ଗର ତ ସେତେ ବଡ ଜୀବ ନୁହଁ ଯେ ସେ ସାପର ପାଟି ଭଳିଆ ଏତେ ବଡ ଜୀବ ନୁହଁ ଯେ ସେ ଉହୁଙ୍କିବ। ତ ଦେଖ ନୀଳ ଆକାଶର ଛତ୍ର ତଳେ ନିଜକୁ ଜୀବ ଜଗତର ସମ୍ରାଟ ବୋଲାଉଥିବା ମଣିଷ, ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି ନିଜେ ନିଜର ନିୟମ ପିଟୁଥିବା ମଣିଷ ଦୟା ଓ ଅହିଂସା ପରୋପକାର ଦାହି ଦଉଥିବା ବେଳେ ମଧ୍ୟ ଚିରଦିନ ସେ ଦୁର୍ବଳ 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 ଉପରେ ଅତ୍ୟାଚାର କରିଆସି। ଦେଖ ନୀଳ ଆକାଶର ଛତ୍ର ଛତ୍ର କହିଲେ କଣ ଛତା ବା ଆଚ୍ଛାଦନ, ତ
ତଳେ ଯେଉଁ ଜୀବକୁ ନିଜ ଜୀବ ଜଗତର ଯେ ସମ୍ରାଟ ବୋଲୁଥିବା ମଣିଷ ସେ କଣ କରୁଛି ନା ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି ସେ କଣ କରୁଛି ନିଜେ ନିଜକୁ ଡିଣ୍ଡିମ ପିଟୁଛି। ଫଳରେ ସେ କଣ କରୁଛି ନା ମଣିଷଟା ସେ ଦୟା ଅହିଂସା ପରୋପକାର ସେ ଦାହି ଦଉଛି ହେଲା କି। ଦାହି ମାନେ କଣ ସେ ରାଣ, ଦାହି କହିଲେ ଆମେ କଣ କହିବା ରାଣ ବା ଶପଥ, ଶପଥ ଦଉଛି ହେଲା କି। ତେଣୁ ଗୋଟେ ମଣିଷଟା ଦୟା ଅହିଂସା ପରୋପକାର ଦାହି ଦଉଥିଲେ ରାଣ ବା ଶପଥ ଦଉଥିଲେ ମଧ୍ୟ ସେ ଚିରଦିନ କଣ ହଉଛି ନା ସବୁବେଳେ ସେ ଦୁର୍ବଳ ଉପରେ ମଣିଷ କଣ କରୁଛି ନା ଅତ୍ୟାଚାର କରୁଛି। ଏବଂ ମଣିଷ କଣ ଗୋଟେ ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି କଣ ହଉଛି ନିଜେ ନିଜକୁ ଡିଣିମ ପିଟୁଛି କି ନାହିଁ ବା ଆମ ଜୀବ ଜଗତର ସମ୍ରାଟ ବୋଲି କହି ହଉଛି, କିନ୍ତୁ ତଥାପି ସେ କଣ କରୁଛି ତାର ଏତେ ମଧ୍ୟ ଜ୍ଞାନ ନାହିଁ ଯେ ଗୋଟେ ଦୁର୍ବଳ ଉପରେ ସେ ଅତ୍ୟାଚାର କରୁଛି ହେଲା କି। ଦୁର୍ବଳତାକୁ ହେୟ ଜ୍ଞାନ କରିଛି ଆତ୍ମଗରିମା ଓ ଆତ୍ମସାଙ୍ଗଳା ନେଇ। ତ ଦେଖ ଆତ୍ମଗରିମା ସେ ଦୁର୍ବଳତାକୁ ସେ କଣ କରିଛି ନା ହେୟ ଜ୍ଞାନ କରିଛି ହେଲା କି। ମାନେ ତାକୁ କିଛି ମାନେ କଣ କହିଛି ତାକୁ ହେୟ ହେୟ କରିଦେଇଛି ମାନେ କଣ ଏଠି ହେୟ ଜ୍ଞାନ ମାନେ ଆମେ କହିବା କଣ ନା ତାକୁ ସେ ପଚାରିନି ଟାଇପ୍ର କହିଛି ଏବଂ ତାକୁ ଖାତିର କରିନି ବୋଲି ଆମେ କହିବା। ଦୁର୍ବଳତାକୁ ସେ ଖାତିର କରିନି ହେଲା କି। ଦୁର୍ବଳତାକୁ ସେ ହେୟ ଜ୍ଞାନ କରିଛି ଏବଂ କରିଛି କଣ ହେୟ ଜ୍ଞାନ କରିଛି ଆତ୍ମଗରିମା। ଆତ୍ମଗରିମା ମାନେ ଆମେ କହିବା କଣ ନିଜର ଆତ୍ମ ପ୍ରଶଂସା ମାନେ ନିଜର ନିଜର ସେ ପ୍ରଶଂସା କରିଚାଲିଛି ହେଲା କି ଏବଂ ଆତ୍ମସାଙ୍ଗଳା ନେଇ। ତ ଦେଖ କେଉଁ ଅଜଣା ଅତ୍ୟରୁ ଆଜି ପର୍ଯ୍ୟନ୍ତ ମାନବ ସମାଜର ଦୁର୍ଯ୍ୟୋଧନ ଦୁଶାସନ ମାନେ ଦ୍ରୌପଦୀଙ୍କୁ ବିବସନା କରିବାକୁ ସତତ ଚେଷ୍ଟା କରିଛନ୍ତି। ତ ଅତୀତରୁ ମହାଭାରତ ଯୁଗରୁ କଣ ମହାଭାରତରେ କଣ ଥିଲା ଆମର ସେ ପୌରସଭାରେ ସେ କଣ କରିଥିଲେ ଦୁର୍ଯ୍ୟୋଧନ ଏବଂ ଦୁଶାସନ ମିଶି ଦ୍ରୌପଦୀଙ୍କୁ କଣ କରିଥିଲେ ନା ବିବସନା କରିଦେଇଥିଲେ ହେଲା କି। ମାନେ ବସ୍ତ୍ର ହରଣ କରିବାକୁ ସେ ଚେଷ୍ଟା କରିଥିଲେ। ଯେତେବେଳେ ପାଣ୍ଡବ ଶକ୍ତି ରକ୍ଷା କବଚ ହୋଇ ଦ୍ରୌପଦୀଙ୍କ ପାଖକୁ ଯିବାକୁ ଭରସି ପାରିନି, ପାଣ୍ଡବ ମାନେ କଣ ପୋଷାକ ହାରି ଯାଇଥିଲେ ଫଳରେ ସେମାନେ କଣ କରିଥିଲେ ତାଙ୍କର ଶକ୍ତି ଯେଉଁଗୁଡାକ ଥାଇ ମଧ୍ୟ ସେମାନେ କଣ କରିଥିଲେ ରକ୍ଷା କବଚ ମାନେ ସାଇତିକ ରଖିଲା ବେଳେ ସେ ଦ୍ରୌପଦୀକୁ କଣ କରିଥିଲେ ସେ ଯିବାକୁ ସେମାନେ ଭରସି ପାରୁନଥିଲେ। ଅର୍ଥାତ୍ ସେମାନେ କଣ କରିଥିଲେ ପଶା ଖେଳରେ ସେମାନେ ହାରି ଯାଇଥିଲେ ଫଳରେ ସେମାନେ ତାଙ୍କର ଶକ୍ତି ଥାଇ ମଧ୍ୟ ସେମାନେ କଣ କରିଥିଲେ ନା ଚୁପ୍ କରି ବସି ରହିଥିଲେ। ସେଇ ଶକ୍ତି ଯେତେବେଳେ ମହିମମାନ ହୋଇପଡ଼ିଛି ଦୁଶାସନ ଅବଳା ଦ୍ରୌପଦୀଙ୍କ କେଶ ଧରି ଘୋଷାରି ନେଇଛି ସଭାରେ ସେ କୁରୁସଭାକୁ ନେଇଛି ସମସ୍ତଙ୍କ ସମ୍ମୁଖରେ ଲାଞ୍ଛନା ଅପମାନ ଦେବା ପାଇଁ। ଯେତେବେଳେ ମୁହମାନ ମାନେ କଣ ମୋହଗ୍ରସ୍ତ ଯେତେବେଳେ ସେ ଶକ୍ତିଟା କଣ ହେଇଛି ନା ମୋହଗ୍ରସ୍ତ ହୋଇପଡ଼ିଛି ବା ଅତିଶୟ କାତର ହୋଇପଡ଼ିଛି ସେ ସମୟରେ ଦୁଶାସନ କଣ କରିଛି ନା ଅବଳା ହେଲା କି। ସେ ଦ୍ରୌପଦୀ କଣ ଅବଳା ମାନେ କଣ ସେ ଗୋଟେ ସ୍ତ୍ରୀ ହେଲା କି, ସେ କାହାର ତ ପାଣ୍ଡବଙ୍କର ସ୍ତ୍ରୀ ତାକୁ କଣ ସେ ହାର ଦେବା କଥା କି ଦେବା କଥା ନାହିଁ। ତେଣୁ ସେ ଅବଳା ଦ୍ରୌପଦୀଙ୍କର କେଶ ଧରିକି ସେ କଣ କରିଛି ନା ଘୋଷାରି ନେଇଛି ସଭାରେ ସମସ୍ତଙ୍କ ସମ୍ମୁଖରେ ସେ ଲାଞ୍ଛନା ଦେଇଛି ଏବଂ କଣ କରିଛି ନା ଅପମାନ ଦେବାକୁ ଚେଷ୍ଟା କରିଛି। କେବେ କେଉଁଠି ଦ୍ରୌପଦୀଙ୍କ କେଶ ବନ୍ଧନ ହୋଇଛି କିନ୍ତୁ ଅନେକ ସ୍ଥଳରେ ଏପରି ଅବଳାମାନଙ୍କ କେଶ ଚିରମୁକୁଳା ହେଇଛି କିନ୍ତୁ ଶେଷରେ କଣ ହେଇଛି ଦ୍ରୌପଦୀଙ୍କର କେଶଟା ବାନ୍ଧି ଦେଇଛି। ଅର୍ଥାତ୍ ସେଠି କଣ ହେଇଛି ଆମ ଭୀମସେନ ଦୁଶାସନଙ୍କର ସେଇ ଯୋଉ ତାଙ୍କୁ ଯୋଉ ହାତରେ ସେ ଧରିଥିଲେ ତାଙ୍କର ଦ୍ରୌପଦୀଙ୍କର କେଶ ସେଇ ହାତକୁ ସେ କଣ କରିଛନ୍ତି ନା ଅଲଗା କରିଦେଇଛନ୍ତି ଏବଂ ସେଇ ରକ୍ତରେ ଦ୍ରୌପଦୀଙ୍କର କେଶ ବାନ୍ଧିଛନ୍ତି ଏବଂ ତାଙ୍କର ଯୋଉ ସେ ଦୁଶାସନଙ୍କର ସେ ଛାତିକୁ ସେ ଚିରିକି ସେ ରକ୍ତକୁ ପିଇ ଦେଇଛନ୍ତି। ତ ଫଳରେ ଯୋଉ ସେ ପଚନ ଦେଇଥିଲେ ଭୀମ କଣ କରିଥିଲେ ନା ଦୁଶାସନଙ୍କର ହାତ ଦୁଇଟା ହାତକୁ ସେ ଉପାଡ଼ି ଆଣିକିରି ଯୋଉ ରକ୍ତ ଯୋଉ ସେ ରକ୍ତ ବା ସେ ଆମର ଲୋହିତରେ ହେଲା କି ସେ କଣ କରିବେ ନା ଦ୍ରୌପଦୀଙ୍କର ସେ କେଶକୁ ସେ ଧୋଇବେ। ତ ଶେଷରେ ଯାଇ ଦ୍ରୌପଦୀଙ୍କର କେଶ ବନ୍ଧନ ହେଇଛି କିନ୍ତୁ ଏମିତି ଅନେକ ସ୍ଥଳରେ କଣ ହେଇଛି ନା ଅବଳା ମାନେ କଣ ଯେଗୁଡାକ ଦୁର୍ବଳ ହେଲା କି ବା ସେମାନେ କିଛି ଯେଉଁଗୁଡା କରିପାରୁନାହାନ୍ତି ସେମିତି ଭଳିଆ ନାରୀମାନଙ୍କ ମାନେ କେଶ ଏପର୍ଯ୍ୟନ୍ତ କଣ ହେଇଛି ଚିର ମୁକୁଳା ରହିଛି ଅର୍ଥାତ୍ ସେମାନଙ୍କୁ କଣ ଅତ୍ୟାଚାର କରାଯାଇଛି ହେଲା କି। ଠିକ ସେହିପରି ବାଂଲାଦେଶର ଲକ୍ଷ ଲକ୍ଷ ନିରୀହା ବାଂଲାଦେଶର ଯୋଉ ନିରୀହା ହେଲା କି ଆମର ମା ଭଉଣୀ ମାନେ ହେଲେ ତାଙ୍କର ସେମାନେ ଅବଳାପନ ତାଙ୍କୁ ସେମିତି କରାଯାଇଛି ହେଲା କି ଅତ୍ୟାଚାର କରିଦିଆଯାଇଛି ବାଂଲାଦେଶର ନିରୀହ ମଙ୍ଗଳାଙ୍କ ପରି ମାନେ ନିରୀହ ଆମର ମା ଭଉଣୀ ମାନଙ୍କୁ ହେଲା କି ସମସ୍ତଙ୍କୁ କଣ କରିଛନ୍ତି ନା ସେଠି। ତ ସେମିତି ବହୁତ ଏମିତି ଅନେକ ସ୍ଥାନ ଅଛି ଯେମିତି ଅଳମାନଙ୍କର କେଶ ଏପରି କଣ ନା ଚିର ମୁକୁଳା ହୋଇ ରହିଯାଇଛି ବୋଲି ଟିକେ ପ୍ରାବନ୍ଧିକ କହିଛନ୍ତି। ତ ଆବହମାନ କାଳରୁ ମଣିଷ ଶକ୍ତିକୁ ସମ୍ମାନ ଦେଇଆସିଛି ହେଲା କି। ବହୁତ ଆଗରୁ ମଣିଷ କାଳରୁ ମଣିଷ କଣ ତା ଶକ୍ତିକୁ ସମ୍ମାନ ଦେଇଛି। ଏ ଶକ୍ତି ଯେତେବେଳେ ପାଶବିକ ଶକ୍ତି ରୂପ ନେଇଛି ମଣିଷ ତାକୁ ସମ୍ମାନ ଦେଇଛି ପ୍ରାଣର ଭୟରେ ଜୀବନ ଆତ୍ମତାରେ ଦେବତାମାନେ ରାବଣର ଆଲଟ ଚାମର ଢାଳିବା ହେଲେ ଲୁଗା ପଖାଳିବା ରୀତିରେ। ତ ଆବହନ କାଳରୁ ମଣିଷ କଣ ଶକ୍ତିକୁ ସମ୍ମାନ ଦେଇକି ଆସି ଯେତେବେଳେ ଶକ୍ତି ପାଶବିକ ଶକ୍ତି ପାଶବିକ ମାନେ କଣ ନିଷ୍ଠୁର ପାଶବିକ ମାନେ ଆମେ କହିବା ନିଷ୍ଠୁର ନିଷ୍ଠୁର ବା ଆମେ କହିବା କଣ ନା ପଶୁତୁଲ୍ୟ ହେଲା କି ପଶୁତୁଲ୍ୟ ଯେତେ ଶକ୍ତି ଯେତେବେଳେ କଣ ହେଇଛି ନା ପଶୁତୁଲ୍ୟ ରୂପ ନେଇଛି ମଣିଷ ତାକୁ ସମ୍ମାନ ଦେଇଛି ଏବଂ ପ୍ରାଣ ଭୟରେ ଦେଇଛି
ଏବଂ ଜୀବନର ଆକୁଳତାରେ ଦେଇଛି। ଦେବତାମାନେ ଠିକ ସେ ରାବଣର ଆଲଟ ମାର ଆଲଟ ଚାମର ଢାଳିବା ଲୁଗା ପଖାଳିବା ରୀତିରେ ମହାବଳ ବାଘ ମଧ୍ୟ ମାମୁଁ ହୋଇଯାଇଛି। ହିମାଳୟର ସନ୍ତାନ ହୋଇଥିବା ଯୋଗୁଁ ହିମାଳୟ ନନ୍ଦିନୀ ମା ପାର୍ବତୀଙ୍କ ଭାଇ ଲେଖାରେ ଦେଖ ମହାବଳ ବାଘକୁ ଆମେ ମାମୁଁ ବୋଲି କହୁଛେ କି ନାହିଁ? ତ ହିମାଳୟର ସନ୍ତାନ ହୋଇଥିବା ଯୋଗୁଁ ହିମାଳୟକୁ ଆମେ କଣ କହୁଛେ ନା ହିମାଳୟ ନନ୍ଦିନୀ ବୋଲି କହୁଛେ ମା ପାର୍ବତୀଙ୍କୁ, ହେଲା କି? ସବୁ ଭାଇ ଲେଖାରେ ସବୁ ରହିଛି। ତ ଦେଖ ଏ ଶକ୍ତି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ଧ୍ୱଂସର ତାଣ୍ଡବ ଲୀଳା ମଧ୍ୟ ସୃଷ୍ଟି କରିଛି, ମଣିଷ ସେ ଶକ୍ତିକୁ ଦୈବୀ ଶକ୍ତି ରୂପରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରେ। ଏ ଶକ୍ତି ଯେତେବେଳେ କଣ ମଣିଷର ଉପକାର କରିବା ସଙ୍ଗେ କଣ କରିଛି ନା ଧ୍ୱଂସର ତାଣ୍ଡବ ଲୀଳା ମଧ୍ୟ ଖେଳିଛି, ସୃଷ୍ଟି କରିଛି। ତ ମଣିଷ କଣ କରୁଛି ନା ସେ ଶକ୍ତିକୁ ଆମେ ଦୈବ ଶକ୍ତି ରୂପରେ ମଧ୍ୟ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛେ। ତ ଅଗ୍ନି ଯେତେବେଳେ ତାର ଘର ଦ୍ୱାର ପୋଡ଼ି ଛାରଖାର କରିଦେଇଛି, ସେ ଡରରେ ଅଗ୍ନିକୁ ଦେବତା ବୋଲି କହି ତାକୁ ସନ୍ତୁଷ୍ଟ କରିବା ଦ୍ୱାରା ଆମେ ହୋମ ଜଗରର ଭିଆଣ କରିଛେ। ତ ଅଗ୍ନି ଯେତେବେଳେ କଣ କହୁଛି ଘର ଦ୍ୱାରକୁ ପଡ଼ି ଛାରଖାର କରିଦେଉଛି, ଆମେ ସେତେବେଳେ ଅଗ୍ନିକୁ କଣ କହୁଛୁ ଦେବତା ବୋଲି କହୁଛି ଏବଂ ତାକୁ ସନ୍ତୁଷ୍ଟ କରିବା ପାଇଁ କହୁଛନ୍ତି ହୋମ ଜଗର ଭିଆଣ। ଭିଆଣ ମାନେ ଆମେ କହିବା କଣ ନା ବିଧାନ, ହେଲା କି? ତାଙ୍କ ମାନେ ଆମର ଅଗ୍ନି ଦେବତାଙ୍କର ବିଧାନ କରିଛେ ବା ତାଙ୍କର ସଂଗଠନ କରିଛେ, ସଂଗଠନ ହେଲା କି ବା ସର୍ଜନ, ହେଲା କି? ତ ବିହାଣ ମାନେ ବିଧାନ ସଂଗଠନ ବା ସର୍ଜନ ଆମେ କରିଛି ତାଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ହୋମଯଜ୍ଞ କରିକି। ପବନ ଯେତେବେଳେ ଅଣଚାଷର ମୂର୍ତ୍ତି ଧରି ମଣିଷର କ୍ଷୁଦ୍ର ସୃଷ୍ଟିକୁ କ୍ଷଣ କରେ, ଧୂଳିସାତ କରିଦେଇଛି କରାଳ ବନ୍ୟାରେ ଯେତେବେଳେ ଗାଁ ଗଣ୍ଡା ନିଶ୍ଚିନ୍ନ ହୋଇ, ଯେତେବେଳେ ପବନ ବାତ୍ୟା ଆସିଛି ସେତେବେଳେ କଣ କରିଛି ନା ଅଣଚାଷ ମଧ୍ୟରେ ମଣିଷର ସେଇ କ୍ଷୁଦ୍ର ସୃଷ୍ଟିକୁ ସେ ଧୂଳିସାତ କରିଦେଇଛି ଏବଂ ସେ ବନ୍ୟାରେ କଣ କରିଛି ନା ଗାଁ ଗଣ୍ଡାକୁ ମିଶେଇ ଦେଇଛି, ନିଶ୍ଚିନ୍ନ କରିଦେଇଛି। ମଣିଷ ପବନ ଓ ବରୁଣଙ୍କୁ ଦେବତା ଆଖ୍ୟା ଦେଇ ସେମାନଙ୍କର ସ୍ରୋତ, ଯେତେବେଳେ ଏମିତି କରିଦେଇଛି ହେଲେ ବରୁଣକୁ କଣ କହିଛି ସେ ଜଳର ଦେବତା, ତାକୁ କଣ କରିଛି ଦେବତା ଆଖ୍ୟା ଦେଇଛି, ହେଲା କି? ଏବଂ ପବନ ଦେବତାକୁ ମଧ୍ୟ ଦେବତାର ଆଖ୍ୟା ଦେଇକି ତାର ସ୍ରୋତଗାନ କରିଛି, ହେଲା କି? ଆଉ ଏ ଶକ୍ତି ଯେତେବେଳେ କେବଳ ମଙ୍ଗଳମୟ ଓ ରକ୍ଷାକାରୀ ଶକ୍ତି ରୂପରେ ଦେଖା ଦେଇଛନ୍ତି, ମଣିଷ ଐସି ଶକ୍ତିକୁ ପୂଜା କରିଛି କୃତଜ୍ଞତାରେ, କୃତଜ୍ଞତା ଜନିତ ଭକ୍ତିର ବିହ୍ୱଳତାରେ। ଏ ଶକ୍ତି ଯେତେବେଳେ କଣ ହଉଛି ନା ମଙ୍ଗଳମୟ ଏବଂ ରକ୍ଷାକାରୀ ଶକ୍ତି ରୂପରେ ଦେଖାଯାଇଛି, ମଣିଷ ସେତେବେଳେ କଣ କରିଛି ନା ସେ ଶକ୍ତିକୁ ସେ ପୂଜା କରିଛି କେତେବେଳେ ନା ତାର କୃତଜ୍ଞତାରେ ଏବଂ କୃତଜ୍ଞତା ଜନିତ ଭକ୍ତିର ବିହ୍ୱଳତାରେ। ପ୍ରାଣର ଆବେଗରେ ମନର ଆନନ୍ଦରେ ମଣିଷ ଏ ଶକ୍ତିକୁ କେତେବେଳେ ମା ବୋଲି ଡାକିଛି ତ କେତେବେଳେ ପିତା ବୋଲି ସମ୍ବୋଧନ କରୁଛି। କେତେବେଳେ ଆମେ ମା ବୋଲି କହୁଛେ, କେତେବେଳେ ଆମେ ପିତା ବୋଲି ସମ୍ବୋଧନ କରୁଛେ, ତ କେତେବେଳେ ଗୁରୁ ବୋଲି କହୁଛେ, ଆଉ କେତେବେଳେ ବନ୍ଧୁ ଆଉ ସଖା ବୋଲି ମଧ୍ୟ ଆମେ ଆଦର କରୁଛେ। ତ ଦେଖ ଦୁର୍ବଳକୁ ରକ୍ଷା କରିବା ତଥା ସାହାଯ୍ୟ କରିବା ପତିଙ୍କ କର୍ତ୍ତବ୍ୟ ବୋଲି ଆମେ ପୂର୍ବପୁରୁଷ ମାନେ କହିଯାଇଛନ୍ତି, ହେଲା କି? ଦୁର୍ବଳକୁ ଆମେ ସବୁବେଳେ କଣ ରକ୍ଷା କରିବା ତାଙ୍କୁ ସାହାଯ୍ୟ କରିବା ବୋଲି ଆମେ ପୂର୍ବପୁରୁଷ ମାନେ କହିଛନ୍ତି, କିନ୍ତୁ ସେମାନେ ଦୁର୍ବଳତାକୁ ପ୍ରଶ୍ରୟ ଦେଇନାହାନ୍ତି, ବରଂ ସ୍ପଷ୍ଟ ଭାବରେ ନିନ୍ଦା କରି ଘୋଷଣା କରିଛନ୍ତି ଯେ ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ତ ନୁହେଁ, ହେଲା କି? ଦୁର୍ବଳତାକୁ ସେମାନେ ଦୁର୍ବଳକୁ ସାହାଯ୍ୟ କରିନାହାନ୍ତି ଏବଂ ଦୁର୍ବଳତାକୁ ସେମାନେ ପ୍ରଶ୍ରୟ ଦେଇନାହାନ୍ତି, ବରଂ ସ୍ପଷ୍ଟ ଭାବରେ ସେମାନେ କଣ କରିଛନ୍ତି ନା ନିନ୍ଦା କରି ଘୋଷଣା କରିଛନ୍ତି କଣ ନା ବଳହୀନ ଦ୍ୱାରା ଏ ଆତ୍ମାଟା କଣ ହବ, ପ୍ରାପ୍ୟ ହବ ନାହିଁ, ହେଲା କି? ଶକ୍ତିର ଆହରଣ ଓ ସଞ୍ଚୟ ଆମର ଧ୍ୟେୟ ହେବା ଉଚିତ ବୋଲି କହିବା ସଙ୍ଗେ ସଙ୍ଗେ ସେ ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନ ନିଏ ସେଥିପାଇଁ ଜ୍ଞାନର ଆବଶ୍ୟକତା ସୂଚାଇ ଦେବାକୁ ଯାଇ ଯେଉଁ ଆଦର୍ଶର ଇଙ୍ଗିତ ଦେଇଛନ୍ତି ପୃଥିବୀର ଅନ୍ୟତାର ପଟ୍ଟାନ୍ତର ନାହିଁ, ହେଲା କି? ତ ଦେଖ ଏଠି ଆମେ କହିବା କଣ ନା ଶକ୍ତିର ଆହରଣ ଏବଂ ସଞ୍ଚୟର ଆମର ଯେଉଁ ଧ୍ୟେୟ, ହେଲା କି? ଧ୍ୟେୟ ମାନେ କଣ? ଏଠି ଧ୍ୟେୟ ମାନେ ଆମେ କହିବା ସ୍ମରଣୀୟ, ଧ୍ୟେୟ ମାନେ ହେଉଛି ସ୍ମରଣୀୟ, ହେଲା କି? ଆଉ କଣ ନା ଆମେ କହିପାରିବା ଆଲୋଚନୀୟ, ଚିନ୍ତନୀୟ, ଆଲୋଚନୀୟ ବା ଆମେ କହିବା ଚିନ୍ତନୀୟ, ଚିନ୍ତନୀୟ। ତ ଶକ୍ତିର ଆହରଣ ସଞ୍ଚୟ ଆମର ଧ୍ୟେୟ ବା ସ୍ମରଣୀୟ ବା ଆଲୋଚନୀୟ ଚିନ୍ତନୀୟ ଯେପରି ପାଶବିକ ଶକ୍ତିର ରୂପ ନିଏ ସେଥିପାଇଁ ଆମେ ଜ୍ଞାନର ଆବଶ୍ୟକତା ଲୁଚାଇ ଦେବାକୁ ଯାଇ ଆମର ଯେଉଁ ଆଦର୍ଶ ଅଙ୍ଗୀତ ସେଥିରେ କଣ ପୃଥିବୀ ଦ୍ୱାରା ପଟ୍ଟାନ୍ତର ନାହିଁ। ତ ଦେଖ ଏଠି ପଟ୍ଟାନ୍ତର ପାଶବିକ ଶକ୍ତି ମାନେ ଜାଣିଛ ତ, ପାଶବିକ ଶକ୍ତି ମାନେ ହେଉଛି ନିଷ୍ଠୁର ବା ପଶୁତୁଲ୍ୟ ଶକ୍ତି ଯେଉଁ ଗୁଡାକ ରୂପ ନ ନିଏ ସେଥିପାଇଁ ଆମେ ଜ୍ଞାନର ଆବଶ୍ୟକତା ସୂଚାଇ ଦେବାକୁ ଯାଇ ଯେଉଁ ଆଦର୍ଶର ଅଙ୍ଗୀତ ପୃଥିବୀର ଅନ୍ୟତ୍ର ତାର ପଟ୍ଟାନ୍ତର ନାହିଁ। ପଟ୍ଟାନ୍ତର ମାନେ ତୁଳନା ବା ଆମେ ଯୋଉଟା କହୁଛେ ଉପମା, ହେଲା କି? ତୁଳନା, ତୁଳନା ନାହିଁ, ତୁଳନା। ପୁରାଣର କାହାଣୀ ମାନଙ୍କ ମାଧ୍ୟମରେ ସେମାନେ ଆମକୁ ଏସବୁ ଆଦର୍ଶ ଶିକ୍ଷା ଦେଇଛନ୍ତି। ବିଶ୍ୱାମିତ୍ରଙ୍କ ସାଧନାର କାହାଣୀ କାହାଣୀ କାଳ୍ପନିକ ହୋଇପାରେ କିନ୍ତୁ ଏ ଆଦର୍ଶର ଗୋଟିଏ ସୁନ୍ଦର ପ୍ରତୀକ, ଏଠାରେ ତାର ସାଧାରଣ ବର୍ଣ୍ଣନା ପ୍ରାସଙ୍ଗିକ ହବନି। ତ ପୁରାଣିକ କାହାଣୀ ମାନଙ୍କରେ ଆମେ ସବୁ ଦେଖିଛେ ସବୁ ଆଦର୍ଶରୁ ଶିକ୍ଷା ପାଇଛେ, ଯେମିତି ବିଶ୍ୱାମିତ୍ରଙ୍କର ସାଧନା କାହାଣୀ କେମିତି କାଳ୍ପନିକ ହୋଇପାରେ କିନ୍ତୁ ଆଦର୍ଶର ଗୋଟିଏ ସିଏ କଣ ଗୋଟେ ସୁନ୍ଦର ପ୍ରତୀକ, ତ ଏଠାରେ ତାର ପ୍ରାଧାନ୍ୟ ବର୍ଣ୍ଣନା ଅପ୍ରାସଙ୍ଗିକ ହେବନି। ପ୍ରତାପୀ ରାଜା ବିଶ୍ୱାମିତ୍ର ସୈନ୍ୟବଳ ଧରି ଦିଗ୍ବିଜୟରେ ବାହାରିଥିଲେ, ସୈନ୍ୟମାନେ ଶାନ୍ତ କ୍ରାନ୍ତ, ରାଜାଙ୍କୁ ମଧ୍ୟ କୁଭକ ଅଶସ, ସେମାନେ ବରିଷ୍ଠ ବଶିଷ୍ଠଙ୍କ ଆଶ୍ରମ ଦେଖିବା ପାଇଁ ସେଠାକୁ ଗଲେ। ତ ଦେଖ ଏଇଠି
ଆମର ବିଶ୍ରାମିତ୍ରଙ୍କ ଯେଉଁ ସାଧନର କାହାଣୀଟାକୁ ଏଠି କୁହାହେଇଛି। ପ୍ରତାପୀ ରାଜା ତାଙ୍କୁ ବିଶ୍ରାମିତ୍ର କ'ଣ କଲେ ନା ସୈନ୍ୟବଳ ଧରି ଦିଗ୍ବିଜୟରେ ବାହାରିଲେ। ତ ସେମାନେ ସେମାନେ ସୈନ୍ୟମାନେ କ'ଣ ନା ଶ୍ରାନ୍ତ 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 ମାନେ ଆମେ କହିବା କ'ଣ ନା ଶ୍ରମଯୁକ୍ତ ଥକି ପଡ଼ିଥିବେ, ହେଲା କି, ଶ୍ରମଯୁକ୍ତ ହେଇଥିବେ, ବା ଯୋଉଟାକୁ ଆମେ କହିବା ପରିଶ୍ରମ ପରିଶ୍ରମ ଯୋଗୁଁ ପରିଶ୍ରମ ଯୋଗୁଁ ହାଲିଆ ହୋଇପଡ଼ିବା, ହାଲିଆ ହୋଇପଡ଼ିବା। ତ ଯେତେବେଳେ ସେ ଦିଗ୍ବିଜୟରେ ବାହାରିଥିଲେ ରାଜା ବିଶ୍ରାମିତ୍ର ବିଶ୍ରାମିତ୍ର ସୈନ୍ୟ ଧରିକି, ତ ସେ ସୈନ୍ୟମାନେ ଶ୍ରମଯୋଗୀ ଥିଲେ, ଅର୍ଥାତ୍ ପରିଶ୍ରମ ଯୋଗୁଁ ହାଲିଆ ହୋଇପଡ଼ିଥିଲେ, ତାଙ୍କୁ କ୍ଲାନ୍ତ ଥିଲା, ହେଲା କି, ଥକି ପଡ଼ିଥିଲେ, ଏବଂ ରାଜାଙ୍କୁ ମଧ୍ୟ ଖୁବ୍ ଭୋକ ଏବଂ ଶୋଷ ହଉଥିଲା। ସେମାନେ ବଶିଷ୍ଠଙ୍କ ଆଶ୍ରମ ଦେଖିବା ପାଇଁ ସେଠାକୁ ଗଲେ। କେବଳ ତାଙ୍କ ପାଇଁ ନୁହେଁ, ସାରା ସୈନ୍ୟବଳ ପାଇଁ ମଧ୍ୟ ବଶିଷ୍ଠ ସୁଖାଦ୍ୟର ଆୟୋଜନ ସହଜରେ କରିଦେଇଥିବା ଦେଖି ରାଜା ଆଶ୍ଚର୍ଯ୍ୟ କଲେ। କେବଳ ଯେତେବେଳେ ତାଙ୍କ ଆଶ୍ରମ ଗଲେ, ସେତେବେଳେ କ'ଣ କଲେ ନା ଋଷି ବଶିଷ୍ଠ, ବ୍ରହ୍ମର୍ଷି ବଶିଷ୍ଠ ବୋଲି ଆମେ କହିଥାଉ, ସେ କ'ଣ କଲେ ନା ସେ ସମସ୍ତଙ୍କ ସୈନ୍ୟ ଏବଂ ସେ ରାଜା ବିଶ୍ରାମିତ୍ରଙ୍କ ପାଇଁ ସବୁ କ'ଣ କଲେ ନା ସୁଖାଦ୍ୟର ଆୟୋଜନ କରିଥିଲେ। ହେଲା କି, ଦେଖି ରାଜା ବିଶ୍ରାମିତ୍ର କ'ଣ କଲେ ନା ଆଶ୍ଚର୍ଯ୍ୟ ହୋଇଗଲେ ଓ ପଚାରି ଜାଣିପାରିଲେ ଯେ ବଶିଷ୍ଠଙ୍କ ଯେଉଁ ଆମର ଗାଈ କାମଧେନୁ ଯୋଗୁଁ ହିଁ ତାହା ସମ୍ଭବ ହୋଇଛି ବୋଲି ଜାଣିପାରିଲେ। ବଶିଷ୍ଠଙ୍କ ଯେଉଁ ଆମର ଗାଈ କାମଧେନୁ, ତ କାମଧେନୁ ହେଉଛି କ'ଣ, ସେ ଗାଈଟା କ'ଣ କାମଧେନୁ ଗାଈ ନା, ସେ ଗାଈ କାମଧେନୁ ହେଉଛି କ'ଣ ନା, ଯେତେବେଳେ ସମୁଦ୍ରଟା ମନ୍ଥନ ହେଇଥିଲା ସେଥିରୁ ସେ କାମଧେନୁ ଗାଈଟା ମାନେ ବାହାରିଥିଲା, ହେଲା କି। ତ ପୌରାଣିକ ବିଶ୍ୱାସ ଅନୁସାରେ ସମସ୍ତ ପ୍ରକାର ପ୍ରାର୍ଥନା ପୂରଣ କରି କିଏ କାମଧେନୁ ସମସ୍ତଙ୍କର ପ୍ରାର୍ଥନା ଯାହା ଯାହା କହିବ ସେ ତାହା ସେଠୁ ସେ କ'ଣ କାମଧେନୁ ଗାଈ ସେ ବାହାର କରିଦେବ, ମାନେ ସେଠୁ ସେ ସୃଷ୍ଟିକର୍ତ୍ତା ଶରୀରରୁ। ତ ଏହି ଗାଈ କ'ଣ କରିଥିଲେ ନା ବଶିଷ୍ଠଙ୍କ ନିକଟରେ ସେ ଗାଈଟା ଥିଲା କାମଧେନୁ ଗାଈ। ସେ ନିଜ କ'ଣ କଲେ ନା ଅଭୂତ କ୍ଷମତା ବଳରେ ଅସଂଖ୍ୟ ସେ ସୈନ୍ୟ ସୃଷ୍ଟି କରି କୀର୍ତ୍ତିବୀର୍ଯ୍ୟର ସେ ଆକ୍ରମଣକୁ ସେ କୀର୍ତ୍ତିବୀର୍ଯ୍ୟ ହେଲା କି କୀର୍ତ୍ତି ଯେତେବେଳେ ସେ ଆକ୍ରମଣ କରିଥିଲେ, ଯେତେବେଳେ ସେ କ'ଣ କରିଥିଲେ ନା ମହର୍ଷି ବଶିଷ୍ଠ ଯୋଉଟା ଆମେ କହୁଛେ, ହେଲା କି, ବା ବ୍ରହ୍ମର୍ଷି ବଶିଷ୍ଠ, ବ୍ରହ୍ମର୍ଷି ମଧ୍ୟ କୁହାଯାଏ, ସେ କ'ଣ କଲେ ବଶିଷ୍ଠ ନା ସେ ସେଥିରୁ ସେ ଯେତେବେଳେ କୀର୍ତ୍ତିବୀ ଯେତେବେଳେ ଆକ୍ରମଣ କଲେ ସେ କାମଧେନୁ ଗାଈରୁ ସେ ବହୁତ କ'ଣ କଲେ ସୈନ୍ୟ ସୃଷ୍ଟି କରିଥିଲେ ଏବଂ ସେ ତାର ଆକ୍ରମଣକୁ ସେ ବ୍ୟର୍ଥ କରିଥିଲେ, ନଷ୍ଟ ବାବୁ ହାରି ହେଇଥିଲେ କୀର୍ତ୍ତିବୀ ଯୋଗୁଁ, ଯେଉଁଛି କି ନାହିଁ, ତ ହରେଇ ଦେଇଥିଲେ, ତ ତାଙ୍କର ସେ ଆକ୍ରମଣକୁ ସେ ବ୍ୟର୍ଥ କରିଥିଲେ। ତ ପୁନଶ୍ଚ ସେତେବେଳେ କ'ଣ ହେଲା ନା ବିଶ୍ରାମିତ୍ର ବଶିଷ୍ଠଙ୍କ ବିବାଦରେ ବହୁ ଯୋଦ୍ଧା ଜାତ କରିଥିବା, ତାପରେ ଯୋଉ ଆମର ବିଶ୍ରାମିତ ବଶିଷ୍ଠଙ୍କ ଯେତେ ସମୟ କଳ କଳି କଳହରେ, ହେଲା କି, ସେ କ'ଣ କରିଥିଲେ ନା ବହୁତ ଯୋଦ୍ଧା ମଧ୍ୟ ସେଥିରୁ ସେ ସୃଷ୍ଟି ହୋଇଥିଲା ବୋଲି ପୁରାଣରେ ଅଛି। ତ ଦେଖ ମୋର ବିଶ୍ରାମିତ୍ର ସେ କ'ଣ କରୁଥିଲେ ନା ସେ ବଶିଷ୍ଠଙ୍କୁ ସେ ସହି ପାରିନଥିଲେ, ହେଲା କି, ସେ ଯେହେତୁ ବ୍ରହ୍ମର୍ଷି ସେ ଚାହୁଁଥିଲେ ବିଶ୍ରାମିତ୍ର ତାଙ୍କୁ ବ୍ରହ୍ମର୍ଷି କୁହାଯିବ ବୋଲି, ହେଲା କି, ସେ ରାଗରେ ସେ କ'ଣ କରିଥିଲେ ନା ବଶିଷ୍ଠଙ୍କ ସତପୁତ୍ରଙ୍କୁ ମଧ୍ୟ ସେ କ'ଣ କରିଥିଲେ ନା ମାରି ଦେଇଥିଲେ। ତ ରାଜାଙ୍କ ମନରେ ଲୋଭ ଜନ୍ମିଲା, ସେ କାମଧେନୁ ଗାଈ ଯୋଉ ଏତେ ସବୁ ଆୟୋଜନ କରିଛି ଦେଖିକି ରାଜା ବିଶ୍ରାମିତ୍ରଙ୍କ ମନରେ ଲୋଭ ଜନ୍ମିଲା, ଏପରି ଗାଈ କେବଳ ରାଜାଙ୍କର ଧନ ହେବା ଉଚିତ ଭାବି ସେ କାମଧେନୁକୁ ବଳାତ୍କାରରେ ସଙ୍ଗରେ ନେଇଯିବାକୁ ସୈନ୍ୟମାନଙ୍କୁ ଆସିଥିଲେ। ତ ରାଜାଙ୍କର ଲୋଭ ଜନ୍ମ ଏପରି ଗାଈ କାମଧେନୁ ଗାଈ ଦେଖିକିରି ରାଜା ବିଶ୍ରାମିତ୍ରଙ୍କର କ'ଣ ହେଲା ଲୋଭ ହେଲା ଏବଂ ସେ କହିଲେ କ'ଣ ନା ଏସବୁ ଗାଈ ରାଜାଙ୍କ ପାଖରେ ରହିବା ଉଚିତ ବୋଲି ସେ କ'ଣ କଲେ ନା କାମଧେନୁକୁ ଜବରଦସ୍ତି, ହେଲା କି, ମାନେ ଜବରଦସ୍ତି ତାକୁ କ'ଣ କଲେ ନେବା ପାଇଁ ସେ ବାହାରିଲେ, ସୈନ୍ୟମାନଙ୍କୁ ସେ ଆଦେଶ ଦେଲେ। ବଶିଷ୍ଠ ଅତ୍ୟନ୍ତ ଦୁଃଖିତ ହୋଇ ଏ ଅନ୍ୟାୟର ପ୍ରତିବାଦ କଲେ, କିନ୍ତୁ ଫଳ କିଛି ହେଲା ନାହିଁ। କାମଧେନୁକୁ ଚଲାଇ ସାଙ୍ଗରେ ନେଇ ନ ପାରିଲାରୁ ସୈନ୍ୟମାନେ ଅନେକ ମାଡ଼ ମାରି ମାରି ଚାରିଗୋଡ଼ ବାନ୍ଧି ରଥରେ ପକାଇ ନେଇଯିବାକୁ ଉଦ୍ୟମ କଲେ। ତାପରେ କାମଧେନୁକୁ ଚଲାଇ ସାଙ୍ଗରେ ନେଇ ନ ପାରିଲାରୁ କ'ଣ କଲେ ନା ସେ ବିଶ୍ରାମିତ୍ରଙ୍କର ଯୋଉ ରାଜା ବିଶ୍ରାମିତ୍ରଙ୍କ ଯୋଉ ସୈନ୍ୟମାନେ ଥିଲେ ଅନେକ ମାଡ଼ ମାରିଲେ ସେ କାମଧେନୁକୁ। ତାପରେ କ'ଣ କଲେ ନା ବାନ୍ଧିକି ରଥରେ ପକାଇ ତାକୁ ନେଇଯିବାକୁ ଉଦ୍ୟମ କଲେ। ତ ଗାଈ ପରି ଏପରି ଅତ୍ୟାଚାର ଓ ତାର ବିକଳ କ୍ରନ୍ଦନ ବଶିଷ୍ଠ ସମ୍ଭାଳି ପାରିଲେନି। କୁଶ ଖଣ୍ଡିଏ ମନ୍ତ୍ର କରି ଛାଡ଼ିଦେବା ଫଳରେ ବିଶ୍ରାମିତ୍ରଙ୍କର ସୈନ୍ୟବଳର ସମୂହ ବିନାଶ ହେଲା। କୁଶ କହିଲେ କ'ଣ ଗୋଟେ ଘାସ, ସେ ଘାସକୁ ଏମିତି ମନ୍ତ୍ର କରିକି ଯେ ଛାଡ଼ିଦେଲେ ଫିଙ୍ଗିଦେଲେ ବିଶ୍ରାମିତ୍ରଙ୍କ ଏତିକି ସବୁ ସୈନ୍ୟବଳ ଥିଲା ସମୂଳ ମାନେ ସବୁ ସୈନ୍ୟ କ'ଣ ହେଲା ନା ବିନାଶ ହେଇଗଲା। ରାଜା ନିରସ୍ତ୍ର ହୋଇପଡ଼ିଲେ ଓ କାମଧେନୁ ତାପରେ ରାଜା ବିଶ୍ରାମିତ୍ର କ'ଣ କଲେ ନା ନିରସ୍ତ ହେଇଗଲେ, ଅସ୍ତ୍ରଶସ୍ତ୍ର କିଛି ରହିଲା ନାହିଁ, ସେ ନିରସ୍ତ୍ର ହୋଇପଡ଼ିଗଲେ ଏବଂ କାମଧେନୁକୁ ସେ ମୁକୁଳେଇ ପାରିଲେ, କିଏ ନା ଆମର ବଶିଷ୍ଠ। ଏତେ ବଡ ପ୍ରତାପୀ ରାଜା ବିଶ୍ରାମିତ୍ର ଏପରି ଭାବରେ ହାରି ଲଜ୍ଜା ଅପମାନରେ ସେଠାରୁ ପଳାଇ ଯାଇ ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଘୋର ତପସ୍ୟା ଆରମ୍ଭ କରିଦେଲେ। ତ ବହୁତ ବଡ ରାଜା ପ୍ରତାପୀ ରାଜା ଥିଲେ ବିଶ୍ରାମିତ୍ର, ତ ସେ ହାରିଗଲେ ଏଇଭଳି ଭାବରେ ହାରିକିରି ସେ ଲଜ୍ଜା ଅନୁଭବ କଲେ ଏବଂ ଅପମାନିତ ହେଲେ, ଯାଇକରି ସେ ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ସେ କ'ଣ କଲେ ନା ଘୋର ତପସ୍ୟା କଲେ। ଯଥା ସମୟରେ ସେ ବର ପାଇ ସୁମୁ ଦେବେଶ୍ୱର ବ୍ରହ୍ମସ୍ୱର ଅଧିକାରୀ ହେଲେ ଓ ପୁଣି ଥରେ ବଶିଷ୍ଠଙ୍କ ପାଖରୁ କାମଧେନୁ ଛଡ଼ାଇବା ନେବା ଉଦ୍ଦେଶ୍ୟରେ ଆସିଲେ। ତାର ପୁଣି ଆଉ ଥରେ ବଶିଷ୍ଠଙ୍କ ପାଖକୁ ଆସିଲେ ସେ
କାମ ଜନ ସବୁ ଅଧିକାରୀ ହେଇଗଲେ ଦେବ ଦେବଙ୍କ ଠାରୁ ବ୍ରହ୍ମଙ୍କଠାରୁ ସବୁ ସବୁ କଣ କଲେ ନା ବର ପାଇଲେ। ତ ତାପରେ କଣ କଲେ ତାଙ୍କ ଲୋଭ ଥିଲା କଣ ନା ସେ ବଶିଷ୍ଠଙ୍କର କାମଧେନୁକୁ ଛଡେଇ ନେବା ପାଇଁ। ତ ଆଉ ଥରେ ଆସିଲେ ପୁଣି ହେଲା, କିନ୍ତୁ ଏଥର ମଧ୍ୟ ସବୁ ଚେଷ୍ଟା ବିଫଳ ହେଲା। ବଶିଷ୍ଠଙ୍କୁ ବ୍ରହ୍ମଷି କୁହାଯାଏ ହେଲା, କାରଣ ସେ ବ୍ରହ୍ମମାନଙ୍କ ଭିତରେ ସେ ଋଷି ହେଲା, ତେଣୁ ତାଙ୍କୁ ବଶିଷ୍ଠ ବ୍ରହ୍ମର୍ଷି ବଶିଷ୍ଠ କୁହାଯାଏ, କିନ୍ତୁ ବିଶ୍ରାମିତ୍ରଙ୍କୁ ବ୍ରହ୍ମଷି କୁହାଯିବ ନାହିଁ, ତାଙ୍କୁ ମହର୍ଷି ହିଁ କୁହାଯାଏ ହେଲା କି। ତେଣୁ ବ୍ରହ୍ମର୍ଷି ଋଷି ବଶିଷ୍ଠଙ୍କ ଦଣ୍ଡରେ ହେଲା କି, ଦଣ୍ଡ ମାନେ କଣ ନା ଆମର କହିବା ଦଣ୍ଡ ମାନେ ହଉଛି ବାଡ଼ି ହେଲା କି, ବାଡ଼ି ବା ଆମେ ଯୋଉଟା କହୁଛେ କଣ ନା ଯଷ୍ଟି ବୋଲି କହୁଛେ ହେଲା କି, ଯୋଉ ଋଷିମାନଙ୍କ ପାଖରେ ଯୋଉ ବାଡ଼ିଟା ଥାଏ। ତ ବ୍ରହ୍ମର୍ଷି ବଶିଷ୍ଠଙ୍କ ବାଡ଼ିରେ ପଡି ବ୍ରହ୍ମସ୍ୱର ମଧ୍ୟ ଲୀନ ହେଇଗଲା। ବ୍ରହ୍ମସ୍ୱର ଯୋଉ ପାଇଥିଲେ ତପସ୍ୟା କରିକି, ଘର ତପସ୍ୟା କରିକିରି, ତ ସେଇ ବ୍ରହ୍ମସ୍ୱରଟା ବି କଣ ହେଇଗଲା ନା ଲୀନ ହେଇଗଲା ତାର ବାଡ଼ିରେ ହେଲା, ବାଡ଼ିରେ ପଡିକିରି ମାନେ ବଶିଷ୍ଠଙ୍କର ଦଣ୍ଡରେ ମାନେ ବାଡ଼ି ବା ଯଷ୍ଟିରେ ପଡିକିରି ବ୍ରହ୍ମସ୍ୱର ମଧ୍ୟ ଲୀନ ହେଇଗଲା। ବିଶ୍ରାମିତ ବୁଝିପାରିଲେ ଯେ ବ୍ରହ୍ମ ତେଜ ସମ୍ମୁଖରେ ପାଶବିକ ଶକ୍ତି କିଛି ନୁହେଁ। ତ ବିଶ୍ରାମିତ ସେହି ସମୟରେ ବୁଝିପାରିଲେ କଣ ନା ବ୍ରହ୍ମ ତେଜ ସମ୍ମୁଖରେ ପାଶବିକ ଶକ୍ତିଟା କଣ ହଉଛି କିଛି ନୁହେଁ ବୋଲି। ସେ ରାଜ୍ୟଭାର ଅନ୍ୟ ହାତରେ ସମର୍ପି ଦେଇ ବ୍ରହ୍ମ ଜ୍ଞାନ ଲାଭ ଆଶାରେ ତାଙ୍କର ଅଦ୍ଭୁତପୂର୍ବ ତପସ୍ୟା ଆରମ୍ଭ କରିଦେଲେ। ତାପରେ କଣ କଲେ ନା ବିଶ୍ରାମିତ୍ର ସେ କଣ କଲେ ନା ରାଜ୍ୟଭାର ଅନ୍ୟ ହାତରେ ସମର୍ପି ଦେଲେ, ଏବଂ ସେ ବ୍ରହ୍ମ ଜ୍ଞାନ ଲାଭ ଆଶାରେ ସେ ତାଙ୍କର ଅଦ୍ଭୁତପୂର୍ବ ତପସ୍ୟା କଲେ। ତାପରେ କଣ ହେଇଛି ନା କାଳ କ୍ରମେ ସେ ଇନ୍ଦ୍ରପଦ ନେଇଯିବେ, କାଳେ ଇନ୍ଦ୍ରପଦ ନେଇଯିବେ ଏଇ ଭୟରେ କଣ କଲେ ନା ଇନ୍ଦ୍ର ବିଶ୍ରାମିତ୍ରଙ୍କ ତପ ଭଙ୍ଗ କରିବା ପାଇଁ ମେନକାଙ୍କୁ ପଠାଇଲେ। ତ ଦେଖ ପୁରା ତପସ୍ୟା କଲେ, ଯାଇକିରି ଅଦ୍ଭୁତପୂର୍ବ ତପସ୍ୟା କଲେ, ସେହି ସମୟରେ ଇନ୍ଦ୍ର ଦେବତା କଣ କଲେ ଡରିଗଲେ, କି ପାଇଁ ତାଙ୍କର ଇନ୍ଦ୍ରପଦ ପଳେଇଯିବ। ସେ ଭାବିକରି ଇନ୍ଦ୍ର କଣ କଲେ ନା ଏଇ ବିଶ୍ରାମିତ୍ର ଏତେ ଘୋର ତପସ୍ୟା କରୁଛନ୍ତି, ତ ତାଙ୍କ ତପଭଙ୍ଗ କରିବା ପାଇଁ କଣ କଲେ ନା ମେନକାଙ୍କୁ ସେ କଣ କଲେ ନା ପଠେଇଲେ। ତ ଏଠି ମୋ ମନରେ ପଡ଼ୁଛି ମେନକା କିଏ ନା, ମେନକା ହଉଛି ଜଣେ ଅପ୍ସରୀ ହେଲା କି, ଅପ୍ସରା। ତ ସିଏ କଣ କଲେ, ସେ ମେନକା କଣ କଲେ ନା ସ୍ୱର୍ଗରୁ ଆସିଲେ ଆମର ମହର୍ଷି ବିଶ୍ରାମିତ୍ରଙ୍କର, ସେ କଣ କଲେ ନା ତପଭଙ୍ଗ କରିବା ଉଦ୍ଦେଶ୍ୟରେ ମେନକା ଆସିଲେ, ଇନ୍ଦ୍ର ତାଙ୍କୁ ପଠେଇଲେ ହେଲା କି। ତ ତାପରେ କଣ ହେଲା ନା ସେ ମେନକାଙ୍କ ଗର୍ଭରୁ ହିଁ ବିଶ୍ରାମିତ୍ରଙ୍କର ଔରସରୁ ଶକୁନ୍ତଳା ଜନ୍ମ ହେଇଥିଲେ ହେଲା କି। ତପସ୍ୟା ତାଙ୍କର ଭଙ୍ଗ କରିବା ପାଇଁ ସେ ମେନକାଙ୍କୁ ପଠେଇଥିଲେ କି ଇନ୍ଦ୍ର, ତପସ୍ୟା ବି ଭଙ୍ଗ ହେଇଗଲା। ତ ଶକୁନ୍ତଳାଙ୍କ ସେଥିରୁ ସେଇ ମେନକାଙ୍କର ଗର୍ଭରୁ ବିଶ୍ରାମିତ୍ରଙ୍କ ଔରସରୁ ଶକୁନ୍ତଳାଙ୍କର ଜନ୍ମ। ଚଣ୍ଡାଳ ତ୍ରିଶଙ୍କୁ ବିଶ୍ରାମିତ୍ରଙ୍କ ସ୍ୱର୍ଗକୁ ପ୍ରେରଣ, ତ୍ରିଶଙ୍କୁ ନ ଜୈଜ ନ ତଷ୍ଟ ଅବସ୍ଥା, ନୂତନ ସ୍ୱର୍ଗ ସୃଷ୍ଟି ପ୍ରଭୃତି ସମସ୍ତଙ୍କୁ ଉଣା ଅଧିକ ଜଣା। ତାପରେ ଶକୁନ୍ତଳାଙ୍କର ଜନ୍ମ ସେଇ ଆମର ଯୋଉ ମେନକା ଅପ୍ସରା ଯୋଉ ଆସିଲେ, ତ ତାଙ୍କ ଗର୍ଭରୁ ବିଶ୍ରାମିତ୍ରଙ୍କ ଔରସରୁ ଶକୁନ୍ତଳା ଜନ୍ମ ହେଲେ, ଏବଂ ଚଣ୍ଡାଳ ଚଣ୍ଡାଳ କିଏ ନା ଆମର ତ୍ରିଶଙ୍କୁ ବିଶ୍ରାମିତ୍ର କଣ କଲେ ସ୍ୱର୍ଗକୁ ପ୍ରେରଣ କରିଥିଲେ। ତ ତ୍ରିଶ କିଏ ହଉଛି, ତ୍ରିଶଙ୍କୁ ମାନେ କଣ ସୂର୍ଯ୍ୟ ସୂର୍ଯ୍ୟବଂଶୀୟ ସେ ରାଜା ତ୍ରିଶଙ୍କୁ ହେଲା କି, ସେ ସ୍ୱଶରୀରରେ କଣ କରିଥିଲେ ନା ସ୍ୱର୍ଗ ଲାଭ ନିମିତ୍ତ ସେ କୁଳଗୁରୁ ବଶିଷ୍ଠଙ୍କୁ ଉପାୟ ସୃଷ୍ଟି ପାଇଁ ଅନୁରୋଧ କରିଥିଲେ କିଏ, ତ୍ରିଶଙ୍କୁ। ତ ବଶିଷ୍ଠ କଣ କଲେ ତାଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ତାଙ୍କର ପୁତ୍ରମାନଙ୍କୁ ସେ କଣ କଲେ ନା ଏ କ୍ଷେତ୍ରରେ ସାହାଯ୍ୟ ପାଇଁ କହିଥିଲେ ହେଲା କି। ବଶିଷ୍ଠ କଣ କଲେ ତାଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ତାଙ୍କ ପୁତ୍ରମାନଙ୍କୁ ଏ କ୍ଷେତ୍ରରେ ସାହାଯ୍ୟ ପାଇଁ ସେ କହିଥିଲେ, ସେମାନେ ମଧ୍ୟ ରାଜି ନ ହେବାରୁ କ୍ରୋଧରେ କଣ କଲେ ନା ଗୁରୁକୁଳ ତ୍ୟାଗ କରିଯିବାକୁ ଧମକ ଦେବାରୁ ବଶିଷ୍ଠଙ୍କ ପୁତ୍ରମାନଙ୍କ ଶାପରେ ଚଣ୍ଡାଳରେ ପରିଣତ ହୋଇଥିଲେ ହେଲା କି। ତେଣୁ ତାଙ୍କୁ ଚଣ୍ଡାଳ ତ୍ରିଶଙ୍କୁ କୁହାଯାଏ। ତାଙ୍କ ଚଣ୍ଡାଳ ରୂପ ଦେଖି ମନ୍ତ୍ରୀମାନେ ତ୍ୟାଗ କରିବାରୁ ବିଶ୍ରାମିତ୍ରଙ୍କ ଶରଣାପନ୍ନ ହେଲେ। ବିଶ୍ରାମିତ୍ର କଣ କଲେ ନା ତାଙ୍କୁ ସ୍ୱଦେହରେ ଶବକୁ ପଠାଇବାକୁ ଯଜ୍ଞ ଆରମ୍ଭ କଲେ। କୌଣସି ଦେବତାଙ୍କର ଯଜ୍ଞକୁ ଆଗମନ ନ ହେବାରୁ ବିଶ୍ରାମିତ୍ର କଣ କଲେ ନା କ୍ରୋଧ ହୋଇକି ନିଜ ତପସ୍ୟା ବଳରେ ତ୍ରିଶଙ୍କୁ ସ୍ୱର୍ଗକୁ ପ୍ରେରଣ କରିବା ପାଇଁ ପ୍ରୟାସ କଲେ। ରାଜା ଧୀରେ ଧୀରେ ସ୍ୱର୍ଗ ଦିଗକୁ ଗମନ କରିବାକୁ ଲାଗିଲେ, ତାପରେ ତ୍ରିଶଙ୍କୁ ରାଜା ହେଲା କି। ତାପରେ ଦେବରାଜ ଇନ୍ଦ୍ର ତାଙ୍କୁ ସ୍ୱର୍ଗରେ ସ୍ଥାନ ନ ଦେବାରୁ କୁଣ୍ଠିତ ହୋଇ ନିଷେଧାଜ୍ଞା ପ୍ରଚାର କଲେ। ବିଶ୍ରାମିତ୍ର ଏଥିରେ କ୍ରୋଧ ହୋଇ ଦ୍ୱିତୀୟ ସ୍ୱର୍ଗ ଓ ମର୍ତ୍ତ ସୃଷ୍ଟି କଲେ। ଦକ୍ଷିଣ ଦିଗରେ ସେ ସପ୍ତର୍ଷି ମଣ୍ଡଳ ଓ ନକ୍ଷତ୍ର ଗଣ ସୃଷ୍ଟି କଲେ। ଦେବତାମାନେ ଭୟରେ କଣ କଲେ ନା ବିଶ୍ରାମିତ୍ରଙ୍କର ଶରଣାପନ୍ନ ହେବାରୁ ସେ କହିଲେ ତ୍ରିଶଙ୍କୁ ଆଉ ଅଧଃ ପତିତ ହେବ ନାହିଁ। ଦେବତାମାନେ ଏଥିରେ ସ୍ୱୀକୃତ ହେଲେ ଓ ସେହିଦିନଠାରୁ ତ୍ରିଶଙ୍କୁ ଅଧବଦନ ହୋଇ ବିଶ୍ରାମିତ୍ର ସୃଷ୍ଟି ଧ୍ରୁବ ଓ ଅମର ନକ୍ଷତ୍ର ପରିବେଷ୍ଟିତ ପୂର୍ବକ ଅନ୍ତରିକରେ ବିରାଜମାନ ହେଲେ। ସେଥିପାଇଁ ତ୍ରିଶଙ୍କୁ ଅଧା ସ୍ୱର୍ଗରେ ଝୁଲୁଛନ୍ତି ବୋଲି କୁହାଯାଏ ହେଲା କି। ଏତେ ତପସ୍ୟା ପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ କ୍ରୋଧ ଦମନ କରିପାରିନଥିବାରୁ ଆଉ ଅହଙ୍କାର ଯୋଗୁଁ ବିଶ୍ରାମିତ୍ର ଆଉ ଥରେ ବଶିଷ୍ଠଙ୍କ ପାଖକୁ ଯାଇ ନିଜକୁ ଅପମାନିତ ମନେ କରିଥିଲେ। ତପସ୍ୟା ପରେ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ କ୍ରୋଧଟାକୁ ନିଜର କ୍ରୋଧକୁ ସେ ଦମନ କରି ନ ପାରି ସେ ଅହଙ୍କାର ଯୋଗୁଁ କଣ କଲେ ବିଶ୍ରାମିତ୍ର ପୁଣି ଆଉଥରେ ବଶିଷ୍ଠଙ୍କ ପାଖକୁ ଯାଇ ସେ ନିଜକୁ ଅପମାନିତ ମନେ କରିଥିଲେ। ଶେଷରେ ତାଙ୍କର ଯେତେବେଳେ ବ୍ରହ୍ମଜ୍ଞାନର ଉଦ୍ରେକ କଲା, ସେ ବଶିଷ୍ଠଙ୍କୁ ଦେଖା କଲେ ସହାସ୍ୟ ବଦନରେ। ତାପରେ ସେ ଯାଇକରି ତାଙ୍କର ବ୍ରହ୍ମଜ୍ଞାନ କଣ ହେଲା
ଉଦ୍ରେକ ହେଲା, ହେଲା କି ବା ଜାତ ହେଲା, ସୃଷ୍ଟି ହେଲା, ସେ ସମୟରେ ସେ କଣ କଲେ ନା ସେ ବଶିଷ୍ଠଙ୍କୁ ଦେଖା କଲେ ସହାସ୍ୟ ବଦନରେ। କ୍ରୋଧ କୁଆଡ଼େ ଚାଲି ଯାଇଥିଲା, ବଶିଷ୍ଠଙ୍କୁ ହରାଇବା ପ୍ରଶ୍ନ ଆଉ ନଥିଲା। ବଶିଷ୍ଠ ବ୍ରହ୍ମର୍ଷି ବିଶ୍ରାମିତ୍ରଙ୍କୁ ହେଲେ ବଶିଷ୍ଠ ବ୍ରହ୍ମର୍ଷି ବିଶ୍ରାମିତ୍ରଙ୍କୁ ସସମ୍ମାନ ନିଜ ଆସନକୁ ହେଲେ ବି ପାଛେଟି ନେଇଥିଲେ। ମହାତେଜସ୍ୱୀ ବ୍ରହ୍ମର୍ଷି ବିଶ୍ରାମିତ୍ର ନିଜେ ଅତି ଶକ୍ତିମାନ ହୋଇ ମଧ୍ୟ ଆଉ ଅସ୍ତ୍ର ଧାରଣ କରିନାହାନ୍ତି। ତାପରେ ଦେଖ ତେଜସ୍ୱୀ ବିଶ୍ରାମିତ୍ର ନିଜେ ଶକ୍ତିମାନ ହୋଇ ମଧ୍ୟ ସେ ଆଉ କେବେ ଅସ୍ତ୍ର ଧାରଣ କରିନାହାନ୍ତି। ସୁବାହୁ ମାରିଚ ତାଡକା ପ୍ରଭୃତି ରାକ୍ଷସ ମାନଙ୍କ ଦାଉରୁ ନିଜ ଆଶ୍ରମକୁ ରକ୍ଷା କରିବା ପାଇଁ ଦଶରଥଙ୍କ ପାଖକୁ ଯାଇ ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ଆସିଛନ୍ତି ଓ ସେମାନଙ୍କୁ ଧନୁର୍ବିଦ୍ୟା ଶିଖାଇଛନ୍ତି। ଦେଖ ନିଜେ ବିଶ୍ରାମିତ୍ର ଏତେ ଶକ୍ତି ହୋଇ ମଧ୍ୟ ସେ ଆଉ କେବେ ଅସ୍ତ୍ର ଧାରଣ କରିନାହାନ୍ତି ସେଇଦିନ ଠାରୁ। ଏବଂ ସେ କଣ କଲେ ନା ଯେତେ ସବୁ ମାରିଚ ସୁବାହୁ ମାରୁଚ ତାଡକା ଏସବୁ ରାକ୍ଷସଙ୍କୁ ସେ କଣ ଦାଉରୁ ନିଜକୁ ଆଶ୍ରମକୁ ରକ୍ଷା କରିବା ପାଇଁ ସେ ଦଶରଥଙ୍କ ପାଖକୁ ଯାଇ ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ଆଣିକିରି ଏବଂ ସେ ଧନୁବିଦ୍ୟା ଶିକ୍ଷା ଦେଇଥିଲେ ଏବଂ ତାଙ୍କୁ ସେ ରାମ ଲକ୍ଷ୍ମଣ ମାରିଚ ତାଡକା ସୁବାହୁଙ୍କୁ ସେ ହତ୍ୟା ମାରିଥିଲେ, ହେଲା କି ତୀରବଧ କରିଥିଲେ, ତୀରରେ ବଧ କରିଥିଲେ। ତ ଜାଣିଛ ଏଟା ରାମାୟଣରେ ଅଛି ଆମର। ତ ଗାନ୍ଧୀଜୀ ମଧ୍ୟ ଏପରି ଆଦର୍ଶ ଶିକ୍ଷା ଦେଇ ଯାଇଛନ୍ତି। ତାଙ୍କର ଅହିଂସା ଦୁର୍ବଳର ଅହିଂସା ନୁହେଁ, ତାହା ସବଳର ଅହିଂସା। ଥରେ ଛାତ୍ରମାନଙ୍କୁ ଗୋଟିଏ ସଭାରେ ଭାଷଣ ଦେଲାବେଳେ ସେ ଛାତ୍ରମାନଙ୍କର ଶୀର୍ଣ୍ଣ ଦୁର୍ବଳ ଶରୀର ସବୁକୁ ଲକ୍ଷ୍ୟ କରି ସୁସ୍ଥ ଓ ସବଳ ଶରୀର ଗଠନ ପାଇଁ ଉପଦେଶ ଦେବାକୁ ଯାଇ ତାଙ୍କ ପାଖରେ ବସିଥିବା ଆଲି ଭାଇ ବିଶାଳକାୟ ମହମ୍ମଦ ଆଲିକୁ ଦେଖାଇ ପରିହାସ୍ୟରେ କହିଥିଲେ ଯେ ଆଲିଙ୍କ ଗାଲରେ ଯଦି କିଏ ଚଟକାଣଟିଏ ମାରେ ସେ ଅନ୍ୟ ଗାଲ ଦେଖାଇ ଦିଅନ୍ତି, ତେବେ ତାକୁ ଅହିଂସା କୁହାଯିବ, ହେଲା କି। ତ ଦେଖ ତ ଗାନ୍ଧୀଜୀ ପରି ଏଇ ଆଦର୍ଶ ଶିକ୍ଷା କରିଛନ୍ତି। ତ ଅହିଂସା ଦୁର୍ବଳର ଅହିଂସା ନୁହେଁ, ସବଳର ଅହିଂସା। ଛାତ୍ରମାନଙ୍କୁ ଗୋଟିଏ ସଭାରେ ଭାଷଣ ଦେଲା ଛାତ୍ରମାନଙ୍କର କ୍ଷୀର୍ଣ୍ଣ ଦୁର୍ବଳ ଶରୀର ସବୁକୁ ଲକ୍ଷ୍ୟ କରି ସୁସ୍ଥ ସବଳ ଶରୀର ଗଠନ ପାଇଁ ଉପଦେଶ ଦେବାକୁ ଯାଇ ତାଙ୍କ ପାଖରେ ବସିଥିବା ଆଲି ଭାଇ ବିଶାଳକାୟ ମହମ୍ମଦ ଆଲିକୁ ଦେଖାଇ ପରିହାସରେ କହିଥିଲେ ଯେ ଏ ଆଲି ଭାଇ ଆଲିଙ୍କ ଗାଲ ଯଦି କିଏ ଚକ୍ରକାଣ୍ଡ ମାରିଯାଏ ସେ ଅନ୍ୟ ଗାଲ ଦେଖାଏ, ତେବେ ତାକୁ ଅହିଂସା କୁହାଯିବ, ହେଲା କି। ଯେହେତୁ ଗୋଟିଏ ଚଟକଣା ଜାଗାରେ ଦୁଇଟି ଚଟକଣା ଦେବା ପାଇଁ ତାଙ୍କର ଶକ୍ତି ଅଛି, ମୋ ଗାଲ ଯଦି କେହି ଚଟକଣାଟେ ମାରେ ମୁଁ ଆଉ ଅନ୍ୟ ଗାଲଟି ଦେଖାଇନି ତାର ଅହିଂସା ହେବନି। କାରଣ ଚଟକଣା ମାରିଥିବା ଲୋକର ଚଟକଣା ଦେବାର ଶକ୍ତି ଯେତେବେଳେ ନାହିଁ, ଅନ୍ୟ ଗାଲ ଦେଖାଇବା ଛଡ଼ା ମୋର ଆଉ ଅନ୍ୟ ଗତି, ଆମର ଆଉ କି ଗତି ଅଛି। ତାପରେ ଦେଖ ଅଛି, ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେହିପରି ପରିହାସର ସାମଗ୍ରୀ ହୋଇପାରେ। ସେଥିପାଇଁ ଜ୍ଞାନର ଗାରିମାରେ ଗରିଆନ ହେଲେ ହିଁ ଦୁର୍ବଳ ଭାରତ ପୃଥିବୀରେ ତାର ନ୍ୟାୟୋଚିତ ଆସନ ପାଇବା ଦୂରେ ଥାଉ ଅନେକ ସମୟରେ ଉପହାସର ପାତ୍ର ହୋଇଛି। ଦେଖ ସେଥିପାଇଁ ଜ୍ଞାନ ବିନା ଶକ୍ତି ହେଲା କି ପାଶବିକ ଶକ୍ତିର, ପାଶବିକ ଶକ୍ତି ମାନେ କଣ ନିଷ୍ଠୁର ବା ଆମର ପଶୁତୁଲ୍ୟ ଶକ୍ତିର ସେ ରୂପ ନେଇପାରେ। ଯଦି ଜ୍ଞାନ ନଥିବ ହେଲେ ସେମିତି ରୂପ ନେବ, ହେଲା କି। ଜ୍ଞାନ ବିନା ଶକ୍ତି ହେଲା, ଜ୍ଞାନ ନଥିଲେ ଶକ୍ତି ଆସିବ ନାହିଁ, କିମ୍ବା ଶକ୍ତି ନଥିଲେ ଜ୍ଞାନ ଆସିବ ନାହିଁ, ହେଲା କି। ସେଥିପାଇଁ ଜ୍ଞାନର ଗରି ମାନେ ଗରିଆନ, ଗରିଆନ ମାନେ ଆମେ କହିବା କଣ ନା ଶ୍ରେଷ୍ଠ, ଶ୍ରେଷ୍ଠ ବା ଆମେ କହିବା କଣ ନା ଗୁରୁତର ବି କହିପାରିବା। ତ ଜ୍ଞାନର ଯଦି ଶ୍ରେଷ୍ଠ ହୋଇଥିବ ସେ କଣ କହିବ ନା ଦୁର୍ବଳ ଭାରତ ପ୍ରତି ତାର ନ୍ୟାୟୋଚିତ ଆସନ ପାଇବା ତ ଦୂରେ ଥାଉ ଅନେକ ସମୟରେ ଉପହାସ। ଯେଉଁଥିପାଇଁ ଜ୍ଞାନର ଗରିମାରେ ଗରିଆନ ବା ଶ୍ରେଷ୍ଠ ବା ଗୁରୁତର ହେଲେ ହିଁ କହୁଛି, ଏଇ ଦୁର୍ବଳ ଭାରତ ଯଦି ପୃଥିବୀ ତାର ନ୍ୟାୟୋଚିତ ଆସନ ପାଇବା ଦୂରେ ଥାଉ ଅନେକ ସମୟରେ ଉପହାସର ପାତ୍ର ମଧ୍ୟ ହୋଇଛି। ଶକ୍ତି ଓ ଜ୍ଞାନର ସୁସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ। ତେଣୁ ଜ୍ଞାନର ପୀଠସ୍ଥଳୀ ଭାରତ ଆଜି ପରମାଣୁ ଶକ୍ତିର ଅଧିକାରୀ ହେବା ଫଳରେ ଭାରତର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ତାର ପ୍ରଭାବ ଯାହା ହେଉ ନା କାହିଁକି ମାନବ ସମାଜର ମଙ୍ଗଳ ହୋଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଶକ୍ତି ଓ ଜ୍ଞାନର ଯଦି ସୁସମନ୍ୱୟ ରଖିକି ହିଁ ଭାରତୀୟ ପରମ୍ପରାର ସେଟା ହିଁ ଆଦର୍ଶ, ଶକ୍ତି ଓ ଜ୍ଞାନ। ତେଣୁ ଯେତେବେଳେ ଜ୍ଞାନର ପୀଠସ୍ଥଳୀ ଭାରତ ଆଜି କ'ଣ ହେଉଛି ପରମାଣୁ ଶକ୍ତିରେ ସେ ଅଧିକାରୀ ହୋଇପାରିଛି, ଫଳରେ କ'ଣ କରୁଛି ନା ଭାରତର ଅର୍ଥନୀତି କ୍ଷେତ୍ରରେ ମଧ୍ୟ ତାର ପ୍ରଭାବ ପକାଇଛି ଏବଂ ମାନବ ସମାଜରେ ଯେ ମଙ୍ଗଳ ହୋଇପାରିଛି। ତ ଦେଖ ଯେଉଁଟା ମେନକା ସିଏ ହେଉଛି ଅପ୍ସରାବିଶେଷ ମହର୍ଷି ବିଶ୍ରାମିତ୍ରଙ୍କ ତପଭଙ୍ଗ ଉଦ୍ଦେଶ୍ୟରେ ଇନ୍ଦ୍ର ତାଙ୍କୁ ପ୍ରେରଣ କରିଥିଲେ, ଏହା ଗର୍ଭରୁ ବିଶ୍ରାମିତ୍ରଙ୍କର ଔରସରେ ଶକୁନ୍ତଳା ଜନ୍ମିଥିଲେ। ତ ଏଇ ଯେଉଁ ଶକ୍ତି ଓ ଜ୍ଞାନର ଯେଉଁ ଶବ୍ଦ ଗୁଡ଼ାକ ତା ମାନେ ଗୁଡାକ ତୁମେ ଯଦି ବୁଝିନ ହେଲା ତା ଅର୍ଥ ଗୁଡାକ ସବୁ ଦିଆହେଇଛି। ତ୍ରିଶଙ୍କୁ ଦେଖ, ସୂର୍ଯ୍ୟବଂଶୀୟ ରାଜା ସଶରୀର ସ୍ୱର୍ଗଲାଭ ନିମିତ୍ତ କୁରଗୁରୁ ବୈଷ୍ଣୁଙ୍କୁ ଉପାୟ ସୃଷ୍ଟି ପାଇଁ ଅନୁରୋଧ କରିଥିଲେ। ବଶିଷ୍ଠ ତାଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ତାଙ୍କ ପୁତ୍ରମାନଙ୍କୁ ଏକତ୍ରରେ ସାହାଯ୍ୟ ପାଇଁ କହିଥିଲେ, ସେମାନେ ରାଜି ନ ହେବାରୁ କ୍ରୋଧରେ କଣ କରିଥିଲେ ନା ଗୁରୁକୁଳ ତ୍ୟାଗ କରି ଯିବାକୁ ଧମକ ଦେବାରୁ ବଶିଷ୍ଠଙ୍କ ପୁତ୍ରମାନଙ୍କ ଶାପରେ ଚଣ୍ଡାଳରେ ସେ ପରିଣତ ହୋଇଥିଲେ। ତେଣୁ ସେ ଚଣ୍ଡାଳ ତ୍ରିଶଙ୍କୁ କୁହାଯାଏ, ତ୍ରିଶଙ୍କୁ ତାଙ୍କ ଚଣ୍ଡାଳ ରୂପ ଦେଖି କୁନ୍ତୀମାନେ ତ୍ୟାଗ କରିବାରୁ ସେ ବିଶ୍ରାମିତ୍ରଙ୍କ ଶରଣାପନ୍ନ ହେଲେ। ବିଶ୍ରାମିତ୍ର ତାଙ୍କୁ ଦେହରେ ସ୍ୱର୍ଗକୁ ପଠାଇବାକୁ ଯଜ୍ଞ ଆରମ୍ଭ କଲେ। କୌଣସି ଦେବତାଙ୍କର ଯଜ୍ଞଙ୍କୁ ଆଗମନ ନେବାରୁ ବିଶ୍ରାମିତ୍ର କ୍ରୋଧ ହୋଇ ନିଜ ତପସ୍ୟା ବଳରେ ତ୍ରିଶଙ୍କୁ ସ୍ୱର୍ଗକୁ ପ୍ରେରଣ କରିବା ପ୍ରୟାସ କଲେ। ରାଜା ଧୀରେ ଧୀରେ କଣ ହେଲା ନା ରାଜା ବିଶ୍ରାମିତ୍ର ଧୀରେ ଧୀରେ ସ୍ୱର୍ଗ ଦିଗକୁ ଗମ
ବୁଝିଲି କିଏ କଲେ ନା ତ୍ରିଶଙ୍କୁ ସ୍ୱର୍ଗକୁ ପ୍ରେରଣ କରିବେ ରାଜା ବିଶ୍ରାମିତ ତାପରେ କଣ କଲେ ନା ସେ ରାଜା ତ୍ରିଶ କଣ ତ୍ରିଶଙ୍କୁ ଯେତେବେଳେ ସେ ପ୍ରେରଣ କରିବାକୁ ତପସ୍ୟା ବଳରେ ବିଶ୍ରାମ ଚେଷ୍ଟା କଲେ ସେ ସମୟରେ ରାଜା ତ୍ରିଶଙ୍କୁ କଣ କଲେ ଧୀରେ ଧୀରେ ସ୍ୱର୍ଗ ଦିଗକୁ ଗମନ କଲେ। ଦେବରାଜ ଇନ୍ଦ୍ର ତାଙ୍କୁ ସ୍ୱର୍ଗରେ ସ୍ଥାନ ନ ଦେବାରୁ କୁଣ୍ଠିତ ହୋଇ ନିଷେଧାଜ୍ଞା ପ୍ରଚାର କଲେ। ବିଶ୍ରାମିତ୍ର ଏଥିରେ କ୍ରୋଧ ହୋଇ ଦ୍ୱିତୀୟ ସ୍ୱର୍ଗ ଓ ମର୍ତ୍ୟ ସୃଷ୍ଟି କଲେ। ଦକ୍ଷିଣ ଦିଗରେ ସପ୍ତର୍ଷି ମଣ୍ଡଳ ନକ୍ଷତ୍ର ଗଣ ସୃଷ୍ଟି ହେଲେ। ଦେବତାମାନେ ଭୟରେ ବିଶ୍ରାମିତ୍ରଙ୍କ ଶରଣାପନ୍ନ ହେବାରୁ ସେ କହିଲେ ତ୍ରିଶଙ୍କୁ ଆଉ ଅଧଃପତିତ ହେବ ନାହିଁ। ଦେବତାମାନେ ଏଥିରେ ସ୍ୱୀକୃତ ହେଲେ। ସେହିଦିନଠାରୁ ତ୍ରିଶଙ୍କୁ ଅଧବଦନ ହୋଇ ବିଶ୍ରାମିତ୍ର ସୃଷ୍ଟି ଧ୍ରୁବ ଅମର ନକ୍ଷତ୍ର ପରିବେଷ୍ଟିତ ପୂର୍ବକ ଅନ୍ତରିକରେ ବିରାଜମାନ ହେଲେ। ସେଥିପାଇଁ ତ୍ରିଶଙ୍କୁ ଅଧା ସ୍ୱର୍ଗରେ ଝୁଲୁଛନ୍ତି ବୋଲି ମଧ୍ୟ କୁହାଯାଇଥାଏ। ଆଉ କାମଧନୁ ଦେଖ, କାମଧନୁ ହେଉଛି ସମୁଦ୍ର ମନ୍ଥନରୁ ଜାତ ହୋଇଛି ଗାଈ। ପୌରାଣିକ ବିଶ୍ୱାସ ଅନୁଯାୟୀ ସେ ସମସ୍ତ ପ୍ରକାର ପ୍ରାର୍ଥନା ପୂରଣ କରିପାରନ୍ତି। ଏହି ଗାଈ ବଶିଷ୍ଠଙ୍କ ନିକଟରେ ଥିଲେ। ସେ ନିଜ ଅଭୁତ କ୍ଷମତା ବଳରେ ଅସଂଖ୍ୟ ସୈନ୍ୟ ସୃଷ୍ଟି କରି କୀର୍ତ୍ତବୀଜର ଆକ୍ରମଣକୁ ସେ ବ୍ୟର୍ଥ କରିଥିଲେ। ପୁନଶ୍ଚ ବିଶ୍ରାମିତ୍ର ଓ ବଶିଷ୍ଠ ବିବାଦରେ ବହୁ ଯୋଦ୍ଧା ଜାତ କରିଥିବା ବିଷୟ ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇଛି। ଛତ୍ର ମାନେ କଣ? ଛତା ବା ଆଚ୍ଛାଦନ। କେଶରୁ କହିଲେ କେଉଟ ମୁଠା। ହୁଡ଼ା, ହୁଡ଼ା କହିଲେ ପୋଖରୀ ବା ବିଲ ଚାରିପାଖରେ ଦେଇଥିବା ମାଟିର ବନ୍ଧ। ଛତୁରି, ଛତୁରି ହେଲା ବାଉଁଶ ପୋତି ବା ତାଳପତ୍ର ନିମିତ୍ତ ଏକ ପ୍ରକାର ଛତା ଯାହା ଖରା ଅବସରରେ ଭରିତ ହୋଇଥାଏ। ଦଣ୍ଡ କହିଲେ ବାଡ଼ି ବା ଯଷ୍ଟି। ଅହି କହିଲେ ସାପ। ଦୁଆହି କହିଲେ ରାଣ ବା ଶପଥ। ଆତ୍ମଗରିବା କହିଲେ ଆତ୍ମପ୍ରକାଶ। ଭରସି କହିଲେ ସାହସ। ତାପରେ ଅଛି କଣ ନା ମୁହ୍ୟ ମାନ କହିଲେ ଅତିଶୟ କାତର ବା ମହଗସ୍ତ। ପାଶବିକ କହିଲେ ନିଷ୍ଠୁର ବା ପଶୁତୁଲ୍ୟ। ଆବହ ମାନେ କହିଲେ ପୂର୍ବରୁ ଗଡ଼ି ଆସିଥିବା କ୍ରମାଗତ। ଭିଆଣ କହିଲେ ବିଷାଦ ବିଧାନ ସଜନ ସଂଗଠନ। ପଟାନ୍ତର କହିଲେ ତୁଳନା ବା ଆମେ ଯେଉଁଟା କହିବା ଉପମା। ଧ୍ୟେୟ କହିଲେ ସ୍ମରଣୀୟ ଆଲୋଚନୀୟ ଚିନ୍ତନୀୟ। ଅଦ୍ଭୁତପୂର୍ବ କହିଲେ ଯାହା ପୂର୍ବେ ଘଟି ନାହିଁ। ଗରିଆନ କହିଲେ ଶ୍ରେଷ୍ଠ ବା ଗୁରୁତର। ଶ୍ରାନ୍ତ କହିଲେ ଶ୍ରମଯୁକ୍ତ ବା ପରିଶ୍ରମ ଯୋଗୁଁ ହାଲିଆ ହୋଇ ପଡ଼ିଥିବା। ତ ଦେଖ, ତୁମର ଯୋଉ ଆମର ଶକ୍ତି ଏବଂ ଜ୍ଞାନ ଯୋଉ ପ୍ରବନ୍ଧଟା ଥିଲା ବା ଯୋଉ ଆମର ଗଦ୍ୟଟା ଥିଲା, ହେଲା କି, ସେଟା ପୁରା ବିସ୍ତୃତ ଭାବେ ଆମେ ପୁରା ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଶକ୍ତି ଓ ଜ୍ଞାନର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରତିପତ୍ରରେ ସେୟାର କରିବ। ତେଣୁ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ତୁମକୁ ଆଗ ନୋଟିଫିକେସନ୍ ପଳେଇବ। ଥ୍ୟାଙ୍କ ୟୁ।